हेलो डियर स्टूडेंट्स, वेलकम बैक टू एसपी एजुकेशन। आज वीडियो रे आम दशम श्रेणी इतिहास प्रथम अध्याय भारतीय जातीय आंदोलन गांधी युग एटा पढ़ा आज। ठीक अच्छे, सो आमर तो टारगेट 2020 सीरीज कंटिन्यू चली। डे वन, डे टू, डे थ्री एपरी ही टोटल 20 डेज क्लास हम एवं डेली आम गोटे गोटे सब्जेक्टर फुल चैप्टर को पढ़ुं। चैप्टर कम्प्लीट होपर रिभाइज होके जो भिड देखुं या शेष में मुझे किसी इंपोर्टां क्वेश्चन आंसर सेयर करी आपर प्राक्ट हो। ठीक अच्छे, सो आम जो देखुं जो टारगेट 2020 सीरीज चली यार मिशन हो किपर आप FA1 एग्जाम आउट ऑफ 20 रू 20 आनी पारे माने केवल FA1 एग्जाम नुह टर्न 1 हो कि टर्न 2 हो ए सबुथे आपन को ये वीडियो बहुत बहुत हेल्पफुल होगा जाऊँच। ठीक अच्छे, सो चलत डेरी करें क्लास को स्टार्ट करवा। देख यहाँ हूँ आम प्रथम अध्याय मान भारतीय जातीय आंदोलन गांधी युग यहाँ हूँ प्रथम अध्याय एमर टोटाल 6 चैप्टर अच्छे। तो 6 चैप्टर मधुर चैप्टर 1 हूँ भारतीय जातीय आंदोलन में गांधीजी को आविर्भाव माने भारत जो विभिन्न प्रकार सब आंदोलन होता से आंदोलन में गांधीजी किपर आविर्भाव होते एवं से कौन कौन कर विषय आज चैप्टर रही। तो कौन कौन सब टॉपिक अच्छे देखो मैंने देखुची मुझे जो 7 पॉइंट लिखी ए सब पॉइंट को नहीं आम पूरा चैप्टर 1 कम्प्लीट होगा या छड़ा किसी ना। फर्स्ट आम कौन डिस्कस करवा चैप्टर में गांधीजी विषय है गांधीजी कौन जन्म होते कौन करते पूरा विषय डिस्कसन करवापर आम देखा दक्षिण आफ्रिकार भारतीय अवस्था मैंने गांधीजी जो इंट्रोडक्शन पर शेष में देखिए कि गांधीजी दक्षिण आफ्रिका जाठी से देखुं कि भारतीय मैंने दक्षिण आफ्रिकार विभिन्न प्रकार अत्याचार सम्मुखीन होना मैंने विभिन्न प्रकार अत्याचार कराँच। तो से विषय देखा नेक्स्ट कौन देखा आम दक्षिण आफ्रिकार गांधीजी पदक्षेप जो से विभिन्न प्रकार अत्याचार सम्मुखीन होते गांधीजी से सब कौन कौन पदक्षेप ने से देखा। नेक्स्ट आम डिस्कसन करवा भारत को प्रत्यागमन किए गांधीजी जेहतु आम गांधीजी विषय पढ़ुंट दक्षिण आफ्रिकार सब कम सारीदे है कि पूरा हिरो होते सेठी दक्षिण आफ्रिकार तापर से भारत को फेरबे भारत में समस्त स्वागत करेंगे है। तो आम कौन डिस्कसन करवा भारत को सी फेरी जापर देखा आंचलिक आंदोलन मानने भारत में तीनोट आंचलिक आंदोलन करण कौन से तीन आंचलिक आंदोलन था गोटे चंपारण आंदोलन नंबर 2 हूँ खेड़ आंदोलन नंबर 3 अहमदाबाद लुगा कारखाना आंदोलन है एपरिका तीन आंचलिक आंदोलन था से विषय डिस्कसन करवा। नेक्स्ट पढ़ा जातीय आंदोलन आंचलिक आंदोलन मान गोटे निर्दिष्ट अंचल आंदोलन गुड़ सीमित होता जातीय आंदोलन मान कौन पूरा संपूर्ण देश सारा है कि पूरा देशव्यापी आंदोलन होता सीता द्वारा जातीय आंदोलन गोटे थी। तो से जातीय आंदोलन हूँ रावलात आईन विरोध आंदोलन है तो से जातीय आंदोलन विरोध आम पढ़ा। नेक्स्ट कौन डिस्कस करवा आम जालियान वालबाग हत्याकांड है जालियान वालबाग में किपरी हत्याकांड होता से कौन सब होता क्यों परिस्थिति में हत्याकांड होता सबकि आज आम डिस्कसन करवा। तो मोटामोटी रूप कह गले जहाँ भी मुझे लिखी ए सबको नहीं आम चैप्टर 1 पूरा कम्प्लीट होके। सो स्टोरी स्टार्ट करवा पढ़ा आम आराम से देख प्रथम देखा गांधीजी गांधीजी के विषय कौन देखा ना गांधीजी को समस्त जाने जे कि आम जातिर पिता जदि आम कह देश को किए स्वाधीन करते तो सबु प्रथम क्या ना आसो से महात्मा गांधी 2 नंबर आम सुभाष चंद्र बोस एमती कही था हेल्ले प्रथम क्या ना आस महात्मा गांधी। तो महात्मा गांधी समस्त जाने जे कि जातिर पिता मैंने छोटे पिला पचार किए महात्मा गांधी से जान दे आराम से चश्मा लगे बांगल गार्ड हो जातिर पिता एमती जे भी कहीदेव समस्त जान। तो ये महापुरुष जन्म के जन्म हो 1869 है कि इंग्लीश लिखुचे सर देख 1869 अक्टोबर 2 तारीख में तेनाली अक्टोबर 2 को आम गांधी जयंती कौन। तो 1869 अक्टोबर 2 में गांधीजी जन्म कौटी जन्म होते गुजरात पोरबंदर ठार है यहाँ समस्त मन रख आम गुजरात राज्य अच्छे से गुजरात पोरबंदर में महात्मा गांधी जन्म होती। तो ठीक 13 वर्ष 1869 जन्म होती तार ठीक 13 वर्ष 13 वर्ष मैंने के 1882 है 1882 जो 13 वर्ष होता से समय गांधीजी विवाह करा क्या सहित कस्तूरबा सहित है बहुत के 1882 मसीह बाल्य विवाह चलता से समय तेना मात्र 13 वर्ष बयस गांधीजी को मेरेज होता है। नेक्स्ट देखो टाइम लाइन पूरा मन रखा चल 1869 जन्म 13 वर्ष मैंने 1882 विवाह होता तार ठीक 6 वर्ष पर मैंने 1888 से कौन कर इंग्लैंड गले पाठ पढ़ापी कौन पढ़ापी गले बारिस्टरी बारिस्टर पाठ मान कौन वकिल ल जानते समस्ते तेणु से बारिस्टर पाठ पढ़ापी गले इंग्लैंड गले 1888 मसीह से कम हो जाती ना बारिस्टर पाठ पढ़ापी इंग्लैंड गले इंग्लैंड में पुणी से 3 वर्ष रही भारत को रिटर्न गले कई 3 वर्ष मिसे मिसे 1891। तो
1891 ମସିହାରେ ସେ ଭାରତକୁ ଫେରିଛନ୍ତି ହେଲା। ଟାଇମ୍ ଲାଇନ୍ ପୁରା ମନେ ରଖିକି ଚାଲ, ଆରାମସେ ମୁଁ ସବୁ ଲାଷ୍ଟ ମଧ୍ୟ ରିଭାଇଜ୍ କରିବି, ମନେ ରହିଯିବ। ତ 1888ରେ ଇଂଲଣ୍ଡ ଗଲି ବାରିଷ୍ଟରୀ ପଢ଼ିବା ପାଇଁ, 1891ରେ ସେ ଭାରତକୁ ଫେରିଲେ ହେଲା ନା, ପୁରା ଭାରତକୁ ଫେରିଛନ୍ତି। ତାପରେ ଭାରତରେ ସେ କ'ଣ କଲେ, ଆଇନ ବ୍ୟବସ୍ଥା ଷ୍ଟାର୍ଟ କରିଦେଲେ, କାହିଁକିନା ଆଇନ ପାଠ ପଢ଼ିବାକୁ ଯାଇଥିଲେ, ଇଂଲଣ୍ଡ ଯାଇଥିଲେ, ଇଂଲଣ୍ଡରେ ପୁରା ଆଇନ ପାଠ ପଢ଼ିଲେ, ଆଇନ ଶିକ୍ଷା ସମାପ୍ତ ହୋଇଗଲା। ଭାରତକୁ ଫେରିଲେ, ଭାରତର ବମ୍ବେରେ ଏବଂ ରାଜକୋଟରେ ଏଇ ଦୁଇଟା ଅଞ୍ଚଳରେ ରହିକି ସେ ପୁରା ଆଇନ ବ୍ୟବସାୟ କଲେ, ଆଇନ ବ୍ୟବସାୟ ମାନେ ଓକିଲ ହେଲା, ଓକିଲ କାମ ସେ ବେଶୀ କଲେ। ତାପରେ 1893 ହେଲା କି, 1893 ସେ କୁଆଡ଼େ ଗଲେ, ଦକ୍ଷିଣ ଆଫ୍ରିକା ଗଲେ। କ'ଣ ପାଇଁ ଦକ୍ଷିଣ ଆଫ୍ରିକା ଗଲେ, ଏଠି କ୍ୱେଶ୍ଚିନ୍ ଆସୁଛି ଏବଂ ଏକ୍ଜାମ୍ରେ ମଧ୍ୟ ଏଥିରେ ପ୍ରଶ୍ନ ଆସୁଛି ଯେ 1893ରେ ଯେତେବେଳେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ କ'ଣ ପାଇଁ ଯାଇଥିଲେ, କାରଣ କ'ଣ ଥିଲା ନା, ଜଣେ ଭାରତୀୟ ମୁସଲମାନ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା, ସେ ଦକ୍ଷିଣ ଆଫ୍ରିକାରେ ଗୋଟେ ବିଜନେସ୍ କରୁଥିଲେ ହେଲା, ଗୋଟେ ବ୍ୟବସାୟ କରୁଥିଲେ। ତାଙ୍କର ସେ ବ୍ୟବସାୟକୁ ନେଇ କିଛି ଗୋଟେ କେସ୍ ଚାଲିଥିଲା ଦକ୍ଷିଣ ଆଫ୍ରିକାରେ, ତେଣୁ ସେ ଆସିଥିଲେ, ମାନେ ସେ ଦକ୍ଷିଣ ଆଫ୍ରିକା ରହୁଥିଲେ ନା, ସେ ଭାରତକୁ ଆସିଲେ, ଦେଖିଲେ ଭାରତରେ ଏମିତି ଜଣେ ଓକିଲ ଅଛନ୍ତି, ମାନେ ବହୁତ ପ୍ରସିଦ୍ଧ ଓକିଲ, ସେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ତାଙ୍କ ସହ ମିଶିଲେ ଏବଂ ତାଙ୍କୁ ରିକ୍ୱେଷ୍ଟ କଲେ କି ଚାଲ, ମୋର ଗୋଟେ କେସ୍ ଅଛି, ଆପଣ ଯିବେ ଦକ୍ଷିଣ ଆଫ୍ରିକା, ସେଠି ଯାଇକି ମୋ କେସ୍କୁ ମୋ ପାଇଁ ଲଢ଼ିବେ ଏବଂ ମୋତେ ୱିନ୍ କରିବେ ଯାହା ବି ଇଚ୍ଛା ହେବ। ତେଣୁ ତାଙ୍କେ ଯେତେବେଳେ ଅନୁରୋଧ କଲେ ଗାନ୍ଧୀଜୀଙ୍କୁ, ଗାନ୍ଧୀଜୀ କ'ଣ କଲେ, ଠିକ୍ ଅଛି ଚାଲ କହିକି ସେଠୁ ସେ ଦକ୍ଷିଣ ଆଫ୍ରିକା ବାହାରିଲେ। ତ ପ୍ରଶ୍ନ ଆସୁଛି, କାହାର ଅନୁରୋଧ କ୍ରମେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, କ'ଣ ଲେଖିବ, ଦାଦା ଅବଦୁଲ୍ଲା, ଠିକ୍ ଅଛି, ଦାଦା ଅବଦୁଲ୍ଲାଙ୍କ ଅନୁରୋଧ କ୍ରମେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଗଲେ। ତ ଦକ୍ଷିଣ ଆଫ୍ରିକାର କେଉଁ ଅଞ୍ଚଳ ଯାଇଥିଲେ, ନାଟାଲ ହେଲା, ନାଟାଲ ସହରକୁ ଯାଇଥିଲେ, ମନେ ରଖ। ସେ କେଉଁଠି ଯାଇଥିଲେ ଦକ୍ଷିଣ ଆଫ୍ରିକାର, ନାଟାଲକୁ ଯାଇଥିଲେ, ଠିକ୍ ଅଛି। ତେତିକି ହେଉଛି ଗାନ୍ଧୀଙ୍କ ଇଣ୍ଟ୍ରୋଡକ୍ସନ୍, କ'ଣ ଅଛି ଦେଖ, ପୁଣି ଥରେ ଆମେ ଡିସ୍କସନ୍ କରିଦେବା। 1869 ଅକ୍ଟୋବର 2 ତାଙ୍କ ଜନ୍ମ, 1882 ତାର ଠିକ୍ 13 ବର୍ଷ ପରେ ତାଙ୍କ ବିବାହ କସ୍ତୁରବାଙ୍କ ସହିତ ହୋଇଥିଲା। ତାପରେ ତାର ଠିକ୍ 6 ବର୍ଷ ପରେ, ମାନେ 1828ରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗଲେ। ତାପରେ ରିଟର୍ନ ଗଲେ କେବେ, ତାର ଠିକ୍ 3 ବର୍ଷ, ମାନେ 1891ରେ ସେ ଭାରତକୁ ଫେରିଲେ। ତାପରେ 2 ବର୍ଷ ରହିକି ପୁଣି ଥରେ ସେ ଗଲେ ନାଟାଲକୁ। ଭାରତରେ କେଉଁଠି ବ୍ୟବସାୟ କଲେ, ବମ୍ବେ ରାଜକୋଟରେ, ସେଠି ରହିକି ସେ ଓକିଲ କାମ କଲେ। ତାପରେ ସେ ନାଟାଲକୁ ଗଲେ, ନାଟାଲ କେଉଁଠି ଅଛି, ଦକ୍ଷିଣ ଆଫ୍ରିକାରେ। କିଏ ଅନୁରୋଧ କରିଥିଲା, ଦାଦା ଅବଦୁଲ୍ଲା, ତାଙ୍କର ଗୋଟେ କେସ୍ ଚାଲିଥିଲା। ପ୍ରଶ୍ନ, ସେ ଦାଦା ଅବଦୁଲ୍ଲା କିଏ ନା, ସେ ହେଉଛନ୍ତି ଭାରତୀୟ ମୁସଲମାନ ହେଲା, ସେ ଜଣେ ଭାରତର ମୁସଲମାନ ଥିଲେ। ତେଣୁ ସେ ଯେତେବେଳେ ଗାନ୍ଧୀଙ୍କୁ ରିକ୍ୱେଷ୍ଟ କଲେ, ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଗଲେ ହେଲା। ତ ଏତିକି ସରିଲା, ନେକ୍ସଟ ଆମେ ଡିସ୍କସନ୍ କରିବା ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା ହେଲା କ'ଣ ଅଛି ଦେଖ, ଏହାକୁ ଲିଭଉଛି ପ୍ରଥମେ, ଗୋଟେ ପ୍ୟାଟ ସରିଲା ଆମର ହେଲା। ନେକ୍ସଟ ଦେଖ, ଦେଖ ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା, ମାନେ ଯେତେବେଳେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲେ, ସେ ସମୟରେ ସେ ଦେଖିଲେ କି ଭାରତୀୟମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ମାନେ ସେତେବେଳେ ଯେଉଁ ଇଂରେଜମାନେ ଥିଲେ ନା, ସେମାନଙ୍କୁ କହୁଥିଲେ ଶ୍ୱେତାଙ୍ଗ, ସେମାନେ ଅଧିକ ଗୋରା ଥିଲେ, ସେମାନଙ୍କୁ ଶ୍ୱେତାଙ୍ଗ କହୁଥିଲେ। ଆଉ ଯେଉଁ ଆଫ୍ରିକୀୟମାନେ ଥିଲେ, ସେମାନେ ଥିଲେ କୃଷ୍ଣାଙ୍ଗ। ଆଫ୍ରିକୀୟମାନେ ସବୁ ଯାତ କଳା, ପୁରା କଳା କେଟି କେଟି ଜାଣିଥିଲେ ସମସ୍ତେ, ସେମାନେ କୃଷ୍ଣାଙ୍ଗ, ଆଉ ଇଂରେଜମାନେ ଥିଲେ ଶ୍ୱେତାଙ୍ଗ। ସେଠି ଯେଉଁ ଇଂରେଜମାନେ ଉଭୟ ଆଫ୍ରିକୀୟମାନଙ୍କୁ ତା ସହିତ ଭାରତୀୟମାନଙ୍କୁ ସମସ୍ତଙ୍କୁ ଅତ୍ୟାଚାର କରୁଥିଲେ ହେଲା। ମାନେ ସେଠି ଗୋଟେ ନୀତି ଚାଲିଥିଲା, ବର୍ଣ୍ଣ ବୈଷମ୍ୟ ନୀତି, ମାନେ କଳା ଗୋରା ଭେଦଭାବ ଦେଖୁଥିଲେ ସେମାନେ। ତେଣୁ ସେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତୀୟମାନେ ସେ ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ କ'ଣ କ'ଣ ସେ ଅତ୍ୟାଚାର ଥିଲା, ପଏଣ୍ଟ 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 ହେଲା, ମୁଁ ସବୁ ପୁରା ପଏଣ୍ଟ ୱାଇଜ୍ କହିକି ଯିବି, ମନେ ରଖିବାକୁ ଚେଷ୍ଟା କର। ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଅବସ୍ଥା କିପରି ଥିଲା ବା କିପରି ସେମାନେ ସବୁ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ, ନମ୍ବର ୱାନ୍ ପଏଣ୍ଟ ହେଉଛି କ'ଣ, ଫାର୍ଷ୍ଟ ପଏଣ୍ଟ ହେଉଛି ଭାରତୀୟମାନେ ସେଠି ଭୋଟ ଦେଇପାରୁନଥିଲେ, ମାନେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ନିର୍ବାଚନ ହେଉଥିଲା, ଭାରତୀୟମାନେ ସେଠି ନିର୍ବାଚନ କରଦେଉଥିଲେ, କିନ୍ତୁ ନିର୍ବାଚନ ପାଇଁ ଏମାନେ ଭୋଟ ଦେବାକୁ ଯାଇପାରୁନଥିଲେ ହେଲା, ଏମାନଙ୍କ ଭୋଟ ଦାନ ଅଧିକାର ନଥିଲା, ଆଉ ନାମ ପଞ୍ଜୀକରଣ କରିକି ନିର୍ବାଚନ କରଦେଉଥିଲେ। ଯେଉଁ ନିର୍ବାଚନ ହେଉଥିଲା ନା, ତା ପାଇଁ ଭାରତୀୟମାନଙ୍କ ଠାରେ ସେମାନେ ଟ୍ୟାକ୍ସ ନେଉଥିଲେ, କର ନେଉଥିଲେ, କିନ୍ତୁ ଆମକୁ ଅଧିକାର ଦେଉନଥିଲେ ଭୋଟ ଦେବା ପାଇଁ ବୋଲି, ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ନମ୍ବର ଟୁ କ'ଣ, ନମ୍ବର ଟୁ ହେଉଛି ଭାରତୀୟମାନଙ୍କ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ ଥିଲା। ଜନାକୀର୍ଣ୍ଣ ମାନେ କ'ଣ, ଯେଉଁଠି ବହୁତ କମ୍ ଲୋକ ଥିବେ, ଅସ୍ୱାସ୍ଥ୍ୟକର ପରିବେଶ ଯେଉଁଠି ଅଧିକ ମାସି ମଶାଣି ଥିବ, ଅଧିକ ରୋଗ ହେଉଥିବ, ସେମିତିକା ପରିବେଶରେ ଭାରତୀୟମାନେ ରହୁଥିଲେ, ମାନେ ଗୋଟେ ବସ୍ତି ଅଞ୍ଚଳ ପୁରା ହେଲା, ଏମିତିକା ସ୍ଥାନ ଉଦ୍ଦିଷ୍ଟ ଥିଲା। ଭାରତୀୟମାନେ ବହୁତ ବଡ଼ ବଡ଼ ସହର ସେ ଅଞ୍ଚଳରେ ରହିପାରୁନଥିଲେ, କାହିଁକି ଇଂରେଜମାନେ ସେଠି ଶାସନ କରୁଥିଲେ, ଅତ୍ୟାଚାର କରୁଥିଲେ ହେଲା। ଦୁଇଟା ପଏଣ୍ଟ ମାନିଲା, ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ, ଭୋଟ ଦାନ ଅଧିକାର ନଥିଲା, ନିର୍ବାଚନ କରିଦେବାକୁ ପଡ଼ିଥିଲା। ନମ୍ବର ଟୁ, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ସେଠି ଭାରତୀୟମାନେ ରହୁଥିଲେ। ନମ୍ବର ଥ୍ରୀ ହେଉଛି ରାତି 9 ପରେ ଭାରତୀୟମାନେ ଆଉ ବାହାରକୁ ଯାଇପାରୁନଥିଲେ, 9 ହେଇଗଲା ମାନେ ଘର ତାଲା ବନ୍ଦ କରୁଥିଲା, ବାହାରକୁ ଗଲ ତ ଇଂରେଜମାନେ ଦେଖିଲେ ସେଠି ଲାଠି ଚାର୍ଜ କରିଦେବେ, ଏମିତି ଥିଲା। ଆଉ ଯେଉଁ ନର୍ମାଲ ଲୋକମାନେ ବା ଜନସାଧାରଣ ଲୋକମାନେ ଯେଉଁ ପାଦଚଲା ରାସ୍ତା ବ୍ୟବହାର କରୁଛନ୍ତି, ସେ ରାସ୍ତାରେ ସେମାନେ ବ୍ୟବହାର କରିପାରୁନଥିଲେ ହେଲା, ଏମିତିକା ଅତ୍ୟାଚାର କରୁଥିଲେ, ବୁଝିଲା। ନମ୍ବର ଥ୍ରୀ କ'ଣ, ରାତି 9 ପରେ ଭାରତୀୟମାନେ ଘରୁ ବାହାରକୁ ବାହାରି ପାରୁନଥିଲେ, ଆଉ ଯେଉଁ ଜନସାଧାରଣମାନଙ୍କ ପାଦଚଲା ରାସ୍ତାକୁ ଏମାନେ ବ୍ୟବହାର କରିପାରୁନଥିଲେ।
ଯେଉଁଠି ଗାଡ଼ି ବସ୍ ଯାଉଛି, ଲୋକମାନେ ଯାଉଛନ୍ତି, ସେ ରାସ୍ତାକୁ ଭାରତୀୟମାନେ ସେଠି ଯାଇପାରୁନଥିଲେ। ଜଙ୍ଗଲ ରାସ୍ତା ହେଉ, ଛୋଟ ଛୋଟ ଗଳି ହେଉ, ସେଠି ସେମାନଙ୍କୁ ଯିବାକୁ ପଡ଼ୁଥିଲା। ତିନିଟା ପଏଣ୍ଟ ସରିଲା। ନମ୍ବର ଫୋର୍ ହେଉଛି ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଏମାନେ ଯାତ୍ରା କରିପାରୁନଥିଲେ। ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଏମିତି ଅଛି, ତ କେଉଁଠି କରୁଥିଲେ ନା ଗୋଟେ ଲାଷ୍ଟ ପୁରା ଜେନେରାଲ ବଗି ଥିବ, ଯେଉଁଠି ସବୁ ଲୋକମାନେ ମିଶିକି ରହୁଥିବେ, ପୁରା ଗହଳି ହେଇଥିବ, ପେଲାପେଲି, କେବଳ ସେ ବଗିରେ ଏକା ଏମାନେ ଯାତ୍ରା କରିପାରୁଥିଲେ ଭାରତୀୟମାନେ। ତ ରେଳଗାଡ଼ିର ପ୍ରଥମ ହେଉ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଭାରତୀୟମାନେ ଯାତ୍ରା କରିପାରୁନଥିଲେ। ନମ୍ବର ଫାଇଭ୍ ହେଉଛି କ'ଣ? ନମ୍ବର ଫାଇଭ୍ ହେଉଛି ଭାରତୀୟ, ଭାରତର ଯେଉଁ ଧନୀମାନେ ବି ଦକ୍ଷିଣ ଆଫ୍ରିକାରେ ଥାଆନ୍ତୁ, ହେଲା କି, ମାନେ ବଡ଼ ବଡ଼ ଧନୀଲୋକ ହୁଅନ୍ତୁ, ସେମାନେ ବ୍ୟବସାୟୀ ହୁଅନ୍ତୁ, ଜାହାଜ ମାଲିକ ହୁଅନ୍ତୁ, ବଣିକ ହୁଅନ୍ତୁ, ଯିଏ ହଉ, ଯଦି ସେ ଭାରତୀୟ, ତାହେଲେ ଇଂରେଜମାନେ କହୁଥିଲେ ତମେ ହେଉଛ କୁଲି। ମାନେ ଭାରତୀୟ ବଣିକମାନଙ୍କୁ, ବ୍ୟବସାୟୀମାନଙ୍କୁ, ଜାହାଜ ମାଲିକ, ଏ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତମେ କେଡ଼େ ଧନୀ ହେଲେ ମଧ୍ୟ ତମେ କୁଲି ଅଟ, ଏମିତି କହୁଥିଲେ। କୁଲି ମାନେ ଦେହ କେତେ ଖରାପ ଲାଗୁଥିବ ନାଡ଼ା, ନାଇଁ କି? ସେ ପ୍ରକାରର ପାଞ୍ଚଟା ପଏଣ୍ଟ ମନେ ରଖ। ସମସ୍ତେ ପାଞ୍ଚଟି ଅତ୍ୟାଚାର ସେମାନେ କରୁଥିଲେ। ଫାର୍ଷ୍ଟ କ'ଣ କହିଲି, ଭୋଟଦାନ ଅଧିକାର ନଥିଲା, ନିର୍ବାଚନ କରାଯିବାକୁ ପଡ଼ୁଥିଲା। ନମ୍ବର ଟୁ, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଥିଲେ। ନମ୍ବର ଥ୍ରୀ, ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ ଏବଂ ପାଦଚଲ ରାସ୍ତା ବ୍ୟବହାର କରିପାରୁନଥିଲେ। ନମ୍ବର ଫୋର୍, ରେଳଗାଡ଼ିର ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରୁନଥିଲେ। ନମ୍ବର ଫାଇଭ୍, ଭାରତୀୟ ବଣିକ, ଜାହାଜ ମାଲିକ, ବ୍ୟବସାୟୀ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଗାନ୍ଧୀ ଦେଖିଲେ କି ଏଇ ପାଞ୍ଚଟା ସବୁ ସେଠି ଚାଲିଛି, ଭାରତୀୟମାନଙ୍କୁ ଏମିତି ଅତ୍ୟାଚାର କରାହେଉଛି। ତ ଖାଲି ଭାରତୀୟମାନେ ନୁହଁ, ସେ ଭିତରେ ଯେତେବେଳେ ଗାନ୍ଧିଜୀ ସେଠି ଗଲେ, ଗାନ୍ଧିଜୀଙ୍କୁ ମଧ୍ୟ ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡ଼ିଲା। ମାନେ ଥରେ ରାତି 9ଟା ପରେ ଗାନ୍ଧିଜୀ ଯେତେବେଳେ ବାହାରେ ଯାଉଥିଲେ, ସେଠି ପୋଲିସ ତାଙ୍କୁ ଲାଠି ଚାର୍ଜ କରିଦେଲେ। ରେଳଗାଡ଼ିରେ ପ୍ରଥମ ଶ୍ରେଣୀ ଯାତ୍ରା କରୁଥିଲେ, ତାଙ୍କର ଜଣେ ଇଂରେଜ ସହଯୋଗୀ ଥିଲେ, ସେ ଦେଖିଥିଲେ ଗାନ୍ଧିଜୀ ଜଣେ ଭାରତୀୟ, ତୁ କୁଆଡ଼େ ଆସୁଛୁ, ପ୍ରଥମ ଶ୍ରେଣୀରେ ଯାତ୍ରା କରୁଛୁ, ତେଣୁ ସେଠି ଷ୍ଟେସନ୍ ମାଷ୍ଟର୍ ବା ଷ୍ଟେସନ୍ ଗାର୍ଡ଼ ଯାଇଥିଲେ, ତାଙ୍କୁ କହିକି ତାଙ୍କ ଜିନିଷପତ୍ର ସହ ତାଙ୍କୁ ତଳକୁ ଫିଙ୍ଗିଦେଲେ, ଗାଡ଼ିରୁ ବାହାର କରିଦେଲେ। ଏମିତି ହେଇଥିଲା। ଯେତେବେଳେ ଗାନ୍ଧିଜୀ କୋର୍ଟରେ ଲଢ଼ୁଥିଲେ କେସ୍, ସେଇ ଟାଇମ୍ରେ ତାଙ୍କୁ କହିଥିଲେ ତୁମେ ଯେଉଁ ମୁଣ୍ଡରେ ପଗଡ଼ି ପିଞ୍ଚ, ପଗଡ଼ି କାଢ଼ିଦିଅ। ମାନେ କେତେ ସବୁ ନୀଚ ଦୃଷ୍ଟିରେ ଦେଖୁଥିଲେ ଭାରତୀୟମାନଙ୍କୁ ସେମାନେ। ତ ଗାନ୍ଧୀ ଯେତେବେଳେ ସବୁ ଦେଖିଲେ, ଆଉ ସେ ସହିପାରିଲେନି, ହେଲେ ଆଉ ବିଲକୁଲ ସହିପାରିଲେନି। ତାପରେ ସେ କିଛି ପଦକ୍ଷେପ ନେଲେ, ହେଲେ ଭାରତୀୟ, ଭାରତୀୟମାନେ ମଣିଷ, ଇଂରେଜମାନେ ମଣିଷ, ଆଫ୍ରିକୀୟମାନେ ମଣିଷ, ସମସ୍ତେ ତ ମଣିଷ, ତାହେଲେ ଆମକୁ କେମିତି ଅନ୍ୟାୟ କ'ଣ ପାଇଁ କରାହେଉଛି, ଏତେ ଅତ୍ୟାଚାର କ'ଣ ପାଇଁ ସମ୍ମୁଖୀନ କରୁଛି? ତେଣୁ ଗାନ୍ଧିଜୀ ସେଠି ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଥିଲେ, ବିଭିନ୍ନ ପ୍ରକାର ସବୁ ପଦକ୍ଷେପ ନେଇଥିଲେ। ତ କ'ଣ କ'ଣ ପଦକ୍ଷେପ ନେଇଥିଲେ ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା, ଠିକ୍ ଅଛି? ତ ବୁଝିଲେ ସମସ୍ତେ ଆମର କ'ଣ କ'ଣ ସବୁ ପଏଣ୍ଟ ସରିଲା? କହିଲେ ଦୁଇଟା ସରିଲା। ଫାର୍ଷ୍ଟ ଆମେ ଦେଖିଲେ ଗାନ୍ଧିଜୀଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ନେକ୍ସଟ ଦେଖିଲେ ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା, ଯେଉଁ ପାଞ୍ଚଟା ପଏଣ୍ଟ କଲି। ଥର୍ଡ଼ ହେଉଛି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ପଦକ୍ଷେପ, ଗାନ୍ଧିଜୀ ସବୁ କ'ଣ କ'ଣ ପଦକ୍ଷେପ ନେଇଥିଲେ ମନେ ରଖ। ପ୍ରଥମ ତିନିଟା ଜିନିଷ ମୁଁ କହିବି ମନେ ରଖ। ପ୍ରଥମେ ନା 1894 ହେଲା, 1894 ଗାନ୍ଧିଜୀ କ'ଣ କରୁଥିଲେ, ନାଟାଲ ଭାରତୀୟ କଂଗ୍ରେସ, ହେଲା, ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ଏମିତିକା ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ ପାଇଁ? କାହିଁକିନା ସେଠି ଯେଉଁ ଭାରତୀୟମାନେ ଥିଲେ ସେମାନଙ୍କ ଭିତରେ ରାଜନୈତିକ ଚିନ୍ତାଧାରା କିଛି ନଥିଲା, ଜାତୀୟ ଏକତା ଭାବ କିଛି ନଥିଲା, ତେଣୁ ସେଠି ଯେଉଁ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ଏହାଦ୍ୱାରା ତାଙ୍କ ମୂଳ ଲକ୍ଷ୍ୟ କ'ଣ ଥିଲା, ଯେଉଁ ଭାରତୀୟମାନେ ଏଠି ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ଭିତରେ ମୁଁ ରାଜନୀତିର ଚିନ୍ତାଧାରା ପଶେଇବି, ସେମାନଙ୍କୁ ବୁଝେଇବି ଯେ ପ୍ରକୃତିରେ ଆମର ବି କିଛି ଅଧିକାର ଅଛି, ତେବେ ଆମକୁ କେମିତି ଅତ୍ୟାଚାର କ'ଣ ପାଇଁ କରୁଛ, ଏସବୁ ବୁଝିବା ପାଇଁ ବା ଲୋକମାନଙ୍କ ଭିତରେ ରାଜନୈତିକ ମନୋଭାବ ସୃଷ୍ଟି କରିବା ପାଇଁ ସେ 1894 ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏଇଟା ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ। ତାପରେ କ'ଣ କରୁଥିଲେ, ଇଣ୍ଡିଆନ୍ ଓପିନିଅନ୍, ହେଲା, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ତ ଦୁଇଟା କାହା ଦ୍ୱାରା ଥିଲା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଠିକ୍ ଅଛି, ନାଟାଲ ଭାରତୀୟ କଂଗ୍ରେସ ଆଉ ଇଣ୍ଡିଆନ୍ ଓପିନିଅନ୍, ହେଲା। ଇଣ୍ଡିଆନ୍ ଓପିନିଅନ୍ ହେଉଛି କ'ଣ, ଏଇଟା ଗୋଟେ ସମ୍ବାଦ ପତ୍ରିକା, ଗୋଟେ ସମ୍ବାଦପତ୍ର। ଆଉ ଏଇଟା କ'ଣ, ଏଇଟା ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ, ଗୋଟେ ସଂଘ ଗୋଟେ ଗଠନ କରିଥିଲେ, ଅନୁଷ୍ଠାନ ଗୋଟେ। ଆଉ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା, ଏଇଟା କ'ଣ ପାଇଁ ସେ ବନେଇଥିଲେ, ଯେ ଇଂରେଜମାନେ ସେ ସମୟରେ ଯାହା ବି ଅତ୍ୟାଚାର କରୁଥିଲେ, ଏସବୁ ଅତ୍ୟାଚାରକୁ ଲୋକମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ବୋଲି, ହେଲା, ଲୋକମାନେ ଜାଣିକି ଧୀର ଯାଉଥିଲେ, ତ ସେଠି ସେ କହୁଥିଲେ କି ଏମିତି ଅତ୍ୟାଚାର କରୁଛନ୍ତି, ପ୍ରକୃତିରେ ଏଇଟା ଆମର ଅଧିକାର ନୁହେଁ, ଆମକୁ ଯେଉଁ ଅଧିକାର ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି, ଇଂରେଜମାନଙ୍କ ବିରୁଦ୍ଧରେ ବିଭିନ୍ନ କଥା ଲେଖୁଥିଲେ, ତାଙ୍କ ଅତ୍ୟାଚାର ବିଷୟ ସବୁ ଜଣାଉଥିଲେ, ତ ସବୁକିଛି ଏ ସମ୍ବାଦ ପତ୍ରିକା ମାଧ୍ୟମରେ ସେୟାର କରୁଥିଲେ, ହେଲା। ଏଇଟା ଥିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ବୁଝିଲ, ଥାର୍ଡ଼ ପଏଣ୍ଟ କ'ଣ, ସତ୍ୟାଗ୍ରହ, ସେଠି ସେ ସତ୍ୟାଗ୍ରହରେ ପ୍ରବର୍ତ୍ତନ କରିଥିଲେ ଗାନ୍ଧିଜୀ। ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ରୂପକ ଏକ ଅସ୍ତ୍ର ପ୍ରବର୍ତ୍ତନ କରିଥିଲେ। ଆଉ ଅସ୍ତ୍ର ମାନେ କ'ଣ, ଖଣ୍ଡାଘାତ ସେମିତି କିଛି ନାହିଁ। ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ମାନେ ଅନ୍ୟାୟ ବିରୁଦ୍ଧରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସେଠି ସେ ଭାରତୀୟମାନଙ୍କୁ ବୁଝେଇଥିଲେ କି ଯଦି ଇଂରେଜମାନେ କ'ଣ କରିବେ, ଆମେ ସେଠି ସତ୍ୟାଗ୍ରହ ପ୍ରୟୋଗ କରିବା, ଆମେ ହିଂସାକାଣ୍ଡ କରିବାନି, ଅହିଂସା ଉପରେ ହିଁ ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା, ଆମେ ଜିତିବା ଏ ଆନ୍ଦୋଳନରେ, ହେଲା। ତ ଏ ପ୍ରକାର ସେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରରେ ପ୍ରକାଶ କରିଥିଲେ। ତା ସହିତ
ସତ୍ୟାଗ୍ରହ ଅସ୍ତ୍ର ବିଷୟରେ ସବୁ ବୁଝିଥିଲେ ସମସ୍ତଙ୍କୁ, ଆଉ ନ୍ୟାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ, ହେଲା। ତ ଏ ତିନିଟା ସେ ନେଇଥିଲେ, ଏ ତିନିଟା ଯାଉ ଯାଉ ମାନେ 1890 ମସିହା ପରେ ପରେ ଧୀରେ ଧୀରେ ଷ୍ଟାର୍ଟ କରିଦେଇଥିଲେ। ତାପରେ କ'ଣ ହେଇଛି ନା, ଏ ତିନିଟା ବିଷୟରେ ସବୁ ଲୋକ ବର୍ତ୍ତମାନ ଜାଣିଗଲେଣି, ହେଲା। ମାନେ ନ୍ୟାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନରେ ଏ ଯେଉଁ ରାଜନୈତିକ ଅନୁଷ୍ଠାନ ଥିଲା, ସବୁ ଲୋକଙ୍କ ଭିତରେ ରାଜନୀତିର ଚିନ୍ତାଧାରା ବସିଗଲା। ଇଣ୍ଡିଆନ ଓପିନିଅନ ସମାଜ ପତ୍ରିକା ମାଧ୍ୟମରେ ଇଂରେଜମାନେ ଯାହା ଅତ୍ୟାଚାର କରୁଥିଲେ ସବୁକିଛି ଏ ପତ୍ରିକାରେ ଲେଖିକି ଭାରତୀୟମାନଙ୍କୁ ଦେଉଥିଲେ। ଆଉ ସତ୍ୟାଗ୍ରହରେ କ'ଣ, ଏ ଅସ୍ତ୍ର ବିଷୟରେ ସମସ୍ତେ ବୁଝେଇଲେ କି ହଁ, ଯଦି ଇଂରେଜମାନେ ଏମିତି କିଛି ଅତ୍ୟାଚାର କରନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା, ସତ୍ୟାଗ୍ରହ ମାଧ୍ୟମରେ ଲଢ଼େଇ କରିବା, ଅହିଂସାପୂର୍ଣ୍ଣକ ଆନ୍ଦୋଳନ କରିବା, ହେଲା, ଏମିତି କହିଥିଲେ। ତ ତାପରେ କ'ଣ ହେଇଛି, ଦକ୍ଷିଣ ଆଫ୍ରିକାରେ ତିନିଟା ଆନ୍ଦୋଳନ ହୋଇଛି, ହେଲା, ତିନିଟା ଆନ୍ଦୋଳନ ହୋଇଛି। କ'ଣ କ'ଣ ଦେଖିବାକୁ କହୁଛି, 1906ରେ ସବୁ ଡେଟ୍ ମନେ ରଖ ପିଲାମାନେ, ମୁଁ ଲାଷ୍ଟ ବି ସବୁ ଡେଟ୍ର ଗୋଟେ ସିରିଜ୍ କହିଦେବି, ହେଲା। 1906ରେ ହେଇଛି ଗୋଟେ, 1908ରେ, 1913ରେ। 1906ରେ କି ଆନ୍ଦୋଳନ ହୋଇଛି ନା, ଆଙ୍ଗୁଳି ଛାପା ପ୍ରମାଣପତ୍ର। 1906ରେ ହେଇଛି ଆଙ୍ଗୁଳି ଛାପା ପ୍ରମାଣପତ୍ର, ମାନେ ଇଂରେଜମାନେ ଦକ୍ଷିଣ ଆଫ୍ରିକାରେ ଗୋଟେ ନିୟମ ବାହାର କରିଥିଲେ କି ଭାରତୀୟମାନେ, ହେଲା କି, ଭାରତୀୟମାନେ ଯୁଆଡ଼େ ଯିବେ ସବୁ ସମୟରେ ନିଜ ପାଖରେ ଗୋଟେ ପ୍ରମାଣପତ୍ର ଧରିକି ବୁଲିବେ, ନିଜର ଫିଙ୍ଗରପ୍ରିଣ୍ଟ ସେଥିରେ ଲାଗିଥିବ ସେ ପ୍ରମାଣପତ୍ରରେ ତାକୁ ଧରିକି ବୁଲିବେ। ଯଦି ନ ବୁଲିବ ଆମ ଇଂରେଜ କର୍ମଚାରୀ ଦେଖିବେ ତାହେଲେ ତୁମକୁ ବାଡ଼ିବେ, ତୁମକୁ ଲାଠିଚାର୍ଜ କରିବେ, ତୁମକୁ ଜେଲ୍ରେ ବନ୍ଦୀ କରିଦେବେ, ଏମିତି କହିଲେ। ତୁମେ ଯେମିତି ସ୍କୁଲରେ ଆଇଡେଣ୍ଟି କାର୍ଡ଼ ଧରିକି ଯାଉଛ ନା କି, ବେକରେ ଗଳୁଛୁ କିମ୍ବା ଆମର ସେଇଟା ବି ଲାଗୁଛି ନା, ଆଇଡେଣ୍ଟି କାର୍ଡ଼ ଦେଖିଛ ସମସ୍ତେ, ତ ସେଇ ଟାଇପ୍ର ସେଠି ସମସ୍ତେ ମାନେ ଯେଉଁ ଭାରତୀୟମାନେ ଯିଏ ଥିଲେ ତାଙ୍କୁ କହିଲେ କି ତୁମେ ଯୁଆଡ଼େ ଯିବ ପାଖରେ ତୁମ ଆଙ୍ଗୁଳି ଛାପା ହୋଇଥିବା ପ୍ରମାଣପତ୍ର ଧରିକି ବୁଲିବ, ଏମିତି କହିଥିଲେ, ହେଲା। ତ ସେଠି ସମସ୍ତେ ବିରୋଧ କଲେ, କହିଲେ ଆମେ ଏଇଟା କାହିଁକି କହୁ, ଆମେ ତ ଗୋଟେ ମଣିଷ, ତୁମେ ଏମିତି କରୁନୁ, ଆମେ କାହିଁ ଏଇଟା କରୁ, ସେମିତି କହି ବିରୋଧ କରିଥିଲେ। ଏବଂ ଗାନ୍ଧୀଜୀ ସେଠି ସର୍ବପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ଶେଷରେ ସେ ସଫଳ ହୋଇଥିଲେ, ହେଲା। ତ କ'ଣ ହେଇଛି ଦେଖ ନା, ଯେତେବେଳେ 1906ରେ ଏମିତି ଗୋଟେ ଆଇନ ଆସିଥିଲା କି ସବୁ ଭାରତୀୟମାନେ ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରିକି ବୁଲିବେ, ନିଜ ସାଥିରେ ଯିବେ, ଯୁଆଡ଼େ ଯିବେ ନିଜ ସାଥିରେ ଧରି ଯିବେ, ସେତେବେଳେ ଗୋଟେ ବିରାଟକା ଗୋଟେ ସଭା ହେଇଥିଲା, ସେଟା ଥିଲା ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ହେଲା, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ 1906ମସିହାରେ ଏକା, ହେଲା। ସେଠି କ'ଣ ହେଇଥିଲା ନା, ସେ ସଭାରେ ଗାନ୍ଧୀଜୀ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ, କହିଲେ ନାଇଁ ଆମେ ଏ ଆଇନକୁ ମାନିବାନି, ଆମେ କିଏ ବି ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରିକି ବୁଲିବାନି। ଲେ ଖବର ଇଂରେଜମାନଙ୍କ ପାଖକୁ ଗଲା କି ମହାତ୍ମା ଗାନ୍ଧୀ ସବୁ ଲୋକମାନେ କେମିତି ଉସ୍କଉଛନ୍ତି, ଏ ବିଷୟରେ ସବୁ କହୁଛନ୍ତି, ତ ସେମାନେ କ'ଣ କଲେ ନା, ଗାନ୍ଧୀଜୀଙ୍କୁ ବନ୍ଦୀ କରିଦେଲେ। କାରଣ ଦେଖ, ଯେତେବେଳେ ମହାତ୍ମା ଗାନ୍ଧୀ ସେ ଯେଉଁ ଥିଏଟରରେ ଏମ୍ପାୟାର ଥିଏଟରରେ ଯେତେବେଳେ ସମସ୍ତଙ୍କୁ ଉଦ୍ବୋଧନ ଦେଲେ, ସମସ୍ତେ କହିଲେ ଠିକ୍ ଅଛି ଆମେ ଆଉ ଏ ଆଇନ ମାନିବୁନି, ଯେଉଁ 1906ରେ ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରି ବୁଲିବା ଆଇନ ହେଇଛି ତାକୁ ଆମେ କେହି ବି ମାନିବୁନି। ତ ସମସ୍ତେ ମନା କଲେ, ତେଣୁ ଯେତେବେଳେ ଏ ଖବର ଇଂରେଜ ସରକାର ପାଖରେ ପହଞ୍ଚିଲା, ସେ ଆସିକି ମହାତ୍ମା ଗାନ୍ଧୀଙ୍କୁ ଗିରଫ କରିଦେଲେ। ଲୋକମାନେ ତ ଫୁଲ୍ ସପୋର୍ଟରେ ପୁରା ଅଛନ୍ତି ମହାତ୍ମା ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀ ଏମିତି ଗୋଟେ ଷ୍ଟ୍ରଙ୍ଗ୍ ଲିଡର୍ ଥିଲେ, ଏମିତିକା ସେ ଭାଷଣ ଦେଉଥିଲେ, ତାଙ୍କ ଭାଷଣ ଶୁଣୁ ଶୁଣୁ ଯିଏ ପୁରା ମାନେ ମୁଗ୍ଧ ହୋଇଯିବ, ତାଙ୍କ ଆଡ଼େ ପୁରା ପ୍ରଭାବିତ ହୋଇଯିବ, ଏମିତିକା ଥିଲେ, ହେଲା। ତ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଆସିକି ଗିରଫ କରିଦେଲେ, ସବୁଯାକ ଭାରତ ରାଗିଗଲେ, ଆମେ କହିଲେ ଆଇନ ଅମାନ୍ୟ କରୁଥିଲୁ, ଏବେ କ'ଣ ଏମିତି କରୁଛ, ତାହେଲେ ପୂର୍ବରୁ ଯେଉଁ ଅଳ୍ପ ଭାରତୀୟମାନେ ଆଇନକୁ ଅମାନ୍ୟ କରୁଥିଲେ, ଏବେ ଅଧିକାଂଶ ଭାରତୀୟ ଏକଜୁଟ୍ ହୋଇଗଲେ, ସମସ୍ତେ ବିରୋଧ କଲେ। ସେଠି ବିରୋଧ କରିବା ଫଳରେ ସେଠି ମହାତ୍ମା ଗାନ୍ଧୀଙ୍କୁ ଜେଲ୍ରୁ ଛଡ଼ା ହେଇଗଲା, ଆଉ ଯେଉଁ 1906ରେ ଯେଉଁ ଆଇନ ହୋଇଥିଲା ତାକୁ ପ୍ରତ୍ୟାହାର କରାହେଲା, ମାନେ ସତ୍ୟାଗ୍ରହ ଗାନ୍ଧୀଜୀ ଯେଉଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ ସେଠି ସଫଳ ହୋଇଛନ୍ତି, ହେଲା। ତ ଏ ଆଇନ ବର୍ତ୍ତମାନ ହଟିଯାଇଛି, 1906ର ଆଙ୍ଗୁଳି ଛାପ ପ୍ରମାଣପତ୍ର ଆଇନ ହଟିଯାଇଛି। ଦୁଇ ନମ୍ବର ହେଉଛି 1908ରେ, 1908ରେ କ'ଣ ଆଇନ ହେଇଛି ନା, ଦେଶାନ୍ତର ଗମନ। 1908ରେ କ'ଣ ହେଇଛି, ଦେଶାନ୍ତର ଗମନ, ମୁଁ ଲେଖୁଛି, ଦେଶାନ୍ତର ଗମନ ନିଷେଧ, ହେଲା, ଦେଶାନ୍ତର ଗମନ ନିଷେଧ। ଦେଶାନ୍ତର ମାନେ କ'ଣ, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଦେଶକୁ ଯିବା, ହେଲା କି, ନିଷେଧ ମାନେ କ'ଣ ମନା କରିବା। ତା'ମାନେ ଇଂରେଜ ସରକାର ସେଠି ଗୋଟେ ଆଇନ ବନେଇଥିଲେ କି ଭାରତୀୟମାନେ ଦେଶାନ୍ତର କରିପାରିବେ ନାହିଁ, ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳ ଯାଇପାରିବେ ନାହିଁ, କିମ୍ବା ଗୋଟେ ଦେଶରୁ ଆଉ ଗୋଟେ ଦେଶ ଯାଇପାରିବେନି, ଏମିତି ଏକ ଆଇନ ବନେଇଥିଲେ। ତ ସେଠି ପୁଣି ଥରେ ଭାରତୀୟମାନେ ରାଗିଗଲେ, କହିଲେ କ'ଣ ଗୋଟେ ଆଇନ ତ କଟିଲା, ଆମ ନେତା ଆମ ହିରୋ ଆସିକି ତୁମେ ଗୋଟେ ଆଇନ ଭାଙ୍ଗିଲେ, ପୁଣି ଥରେ ଆଉ ଗୋଟେ ଆଇନ ବନଉଛ, ତ ଚାଲ ତାଙ୍କେ ଯେତେ ଆଇନ ବନଉଛନ୍ତି ଏମାନେ ସେଥିରେ ଭାଙ୍ଗିବା ଯାଉଛନ୍ତି, ଭାଙ୍ଗୁଛନ୍ତି ଖାଲି। ତ କ'ଣ କଲେ, କିଛି ଭାରତୀୟ ମିଶିଗଲେ, କହିଲେ ଏମିତି ଆଇନ ଆସି ନାହିଁ, ଚାଲ ଆମେ ଏ ଆଇନକୁ ମଧ୍ୟ ଭାଙ୍ଗିବା। ମହାତ୍ମା ଗାନ୍ଧୀ ଅଲରେଡ଼ି କହିସାରିଛନ୍ତି କୌଣସି ଆଇନ ମାନିବାନି ତାଙ୍କର, ଆମେ ସତ୍ୟାଗ୍ରହ କରିବା, ତାଙ୍କୁ ବାଡ଼ିବାନି କି ତାଙ୍କୁ ଆମେ କିଛି ମାରିବାନି, କିନ୍ତୁ ଆମେ ଅହିଂସା ଉପରେ କରିବା, ଆମେ ତାଙ୍କ ଆଇନକୁ ମାନିବାନି। ତ କିଛି ଭାରତୀୟ କ'ଣ କଲେ ନା, ଯେଉଁ ନାଟାଲରେ ରହୁଥିଲେ ସେମାନେ କ'ଣ କଲେ, ନାଟାଲର ସୀମା ପାର ହୋଇକି ଟ୍ରାନ୍ସଫାଲ ପଳେଇଲେ, ତା ଉପରକୁ ହେଲା, ନାଟାଲ ଉପରୁ ଟ୍ରାନ୍ସଫାଲ ଅଛି, ତ ଏଠି ପାର ହୋଇକି ସେମାନେ ଟ୍ରାନ୍ସଫାଲକୁ ପଳେଇଲେ। ଗଲା ପରେ ଇଂରେଜ ସରକାର ସମସ୍ତେ ବନ୍ଦୀ କଲେ, ଆଣିକି ଜେଲ୍ରେ ମାରିଲେ, ହେଲା। ସେଠି ଗାନ୍ଧୀଜୀକୁ ମଧ୍ୟ ନେଲେ, ସମସ୍ତଙ୍କୁ ସେଠି ସାଥି ଦେଲେ, ଗାନ୍ଧୀଜୀକୁ ମଧ୍ୟ ସେଠି ସେ ପୁଣି ଥରେ ଝିକି ଆଣିକି ଜେଲ୍ରେ ମାରିଲେ, କାହିଁକିନା ଗାନ୍ଧୀଜୀ ଆସିବା ଯୋଗୁଁ ଏମିତି ସବୁ ହେଉଛି, ଆଗ୍ରହ ନଥିଲା, ତେଣୁ ଗାନ୍ଧୀଜୀକୁ ନେଇକି ପୁଣି ଥରେ ଜେଲ୍ରେ ମାରିଲେ। ହେଲେ ପୂର୍ବଥର ପରି ହେଲା, ଯେତେବେଳେ ପୂର୍ବରୁ ମାନେ 1906ରେ ଆନ୍ଦୋଳନ ହୋଇଥିଲା, ଗାନ୍ଧୀଜୀଙ୍କୁ ଜେଲ୍ରେ ମାରିଲା ପରେ ସବୁ ଭାରତୀୟ ଅଧିକ ପରିମାଣରେ ଆଇନକୁ ଅମାନ୍ୟ କରିଥିଲେ, ଏଠି ବି ଠିକ୍ ସେମିତି ହେଲା, ସମସ୍ତେ ପୁଣି ଥରେ ବିରୋଧ କଲେ। ଆଉ ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ
ଦେଶାନ୍ତର ଗମନ କରୁଥିଲେ ଏବେ ଅଧିକ ଭାରତୀୟ ବିଷୟ ସମସ୍ତେ ବିରୋଧ କରି କରି ଚାଲିଲେ ତ ପୁଣି ଥରେ ଇଂରେଜ ସରକାର ଛାନିଆ ହେଲେ ସେଠି ସେ ପୁଣି ଥରେ ସେଠି କ'ଣ କଲେ ଇଂରେଜମାନେ ଆଉ ଥରେ ଗାନ୍ଧୀଙ୍କୁ ଖଲାସ କଲେ ଆଉ ଏ ଆଇନ ମଧ୍ୟ ପୁଣି ଥରେ ହଟିଯାଇଛି ହେଲା 1908 ଯେଉଁ ଦେଶାନ୍ତର ଗମନ ଆଇନ ଦେଶାନ୍ତର ଗମନ ନିଷେଧ ଆଇନ ହେଇଥିଲା ଏ ଆଇନକୁ ମଧ୍ୟ ହଟେଇଦେଲେ ତାପରେ ଆସିଲା 1913 1913 କ'ଣ ହେଇଛି ନା ଆଉ ଗୋଟେ ଆଇନ ସେମାନେ ଆଣିଥିଲେ ତାଙ୍କର ଯେଉଁ ନ୍ୟାୟାଳୟ ଥିଲା ସେଠି ଗୋଟେ ଆଇନ ବନେଇଥିଲେ କି ଭାରତୀୟମାନେ ଭାରତୀୟମାନଙ୍କ ବିବାହକୁ ସ୍ୱୀକୃତି ଦିଆଯିବ ନାହିଁ ଯେଉଁମାନେ ଭାରତୀୟମାନେ କ'ଣ ହିନ୍ଦୁ ମୁସଲମାନ ଅଧିକ ଥିଲେ କିନ୍ତୁ ଇଂରେଜମାନେ କ'ଣ କହିଲେ ଇଂରେଜମାନେ କହିଲେ କି ତୁମେ ଯଦି ହିନ୍ଦୁ ପ୍ରଥାରେ ହଉ ଆଉ ମୁସଲମାନ ପ୍ରଥାରେ ବାହା ହେବ ବିବାହ କରିବ ତାହେଲେ ତୁମକୁ ଆମେ ସ୍ୱୀକୃତି ଦେବୁନୁ ଯଦି ତୁମେ ଖ୍ରୀଷ୍ଟିଆନ ପ୍ରଥା ଅନୁସାରେ ବିବାହ କରିବ ତାହେଲେ ତୁମ ବିବାହକୁ ମାନ୍ୟତା ଦିଆଯିବ ତ ସେଠି ପୁଣି ଥରେ ଭାରତୀୟମାନେ ବିଦ୍ରୋହ କଲେ କହିଲେ କ'ଣ ଏମିତି ବାର ବାର କହିଲେ ଆମ ବିରୁଦ୍ଧରେ ଆଇନ ବନେଇ ଚାଲିଛି ସେମାନେ ଚାଲ ଆଉ ଥରେ ଆମେ ସତ୍ୟାଗ୍ରହ କରିବା ଆଉ ଥରେ ଅହିଂସା ଆନ୍ଦୋଳନ କରିବା ତ ପୁଣି ଥରେ ସମସ୍ତେ ଲାଗିଲେ ହଉ ହେଲା ତାପରେ ସେଠି ମଧ୍ୟ କ'ଣ ହେଇଛି ଏ ଆଇନକୁ ମଧ୍ୟ ହଟା ହେଇଗଲା ବୁଝିଲ ତିନିଟା ଆଇନ କ'ଣ କ'ଣ ଥିଲା 1908 ଥିଲା ଆଙ୍ଗୁଳି ଛକ ପ୍ରମାଣପତ୍ର ସେ ଆଇନକୁ ହଟାହେଲା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ସେଠି ପ୍ରୟୋଗ କରୁଛନ୍ତି ହେଲା ତାଙ୍କ ଜୀବନରେ ମଧ୍ୟ ସବୁଠୁ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଛନ୍ତି କେଉଁଟେ ଯେଉଁ 1906 ହେଇଥିଲା ଆଙ୍ଗୁଳି ଛକ ପ୍ରମାଣପତ୍ର ଧରି ବୁଲିବା ପାଇଁ ଯେଉଁ କହିଥିଲେ ସେଇ ବିରୁଦ୍ଧରେ 1908 ଥିଲା ଦେଶାନ୍ତର ଗମନ ନିଷେଧ ସେଇଟା ମଧ୍ୟ ହଟିଯାଇଛି 1913 ହେଇଥିଲା କ'ଣ କହିଲି ଖ୍ରୀଷ୍ଟିଆନ ନୀତି ଅନୁସାରେ ବିବାହ ହେଲେ ଯାଇକି ସ୍ୱୀକୃତି ମିଳିବ ନହେଲେ ମିଳିବନି ତାକୁ ମଧ୍ୟ ହଟାଯାଇଛି ତ ସବୁଠି ଗାନ୍ଧୀଜୀ ସଫଳ ହେଲେ ଗାନ୍ଧୀଜୀଙ୍କ ନେତୃତ୍ୱରେ ଏ ସବୁକିଛି ଆନ୍ଦୋଳନ ଚାଲିଲା ଗାନ୍ଧୀଜୀ ସଫଳ ହେଲେ ପୁରା ସମଗ୍ର ସାଉଥ ଆଫ୍ରିକା ହଉ କିମ୍ବା ଭାରତରେ ମଧ୍ୟ ହିରୋ ହେଇଗଲେ କାହିଁକି ନା ଭାରତର ଜଣେ ବ୍ୟକ୍ତି ଦକ୍ଷିଣ ଆଫ୍ରିକା ଗଲା ସେଠି ଯାଇକି ଭାରତୀୟମାନଙ୍କ ବିଭିନ୍ନ ଅତ୍ୟାଚାରରୁ ସେ ବଞ୍ଚେଇଛି ହେଲା ତ ଗାନ୍ଧୀଜୀ ବର୍ତ୍ତମାନ ପୁରା ସୁପରମ୍ୟାନ୍ ହେଇଯାଇଛନ୍ତି ଓକେ ଏବଂ ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନ କରୁଥିଲେ କିଏ ଜେନେରାଲ ସ୍ମଟ୍ସ ନାମନ୍ୟକ ସ୍ମଟ୍ସ ତ ସେ ସବୁକିଛି ଆଇନ ହଟେଇ ଦେଇଛନ୍ତି ହେଲା ଯେତେବେଳେ ଗାନ୍ଧୀଜୀ ଏମିତି ସବୁ ବିରୋଧ କଲେ ଆନ୍ଦୋଳନ କଲେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ ସବୁ ହଟା ହେଇଗଲା ଦକ୍ଷିଣ ଆଫ୍ରିକାରେ ତ ଦକ୍ଷିଣ ଆଫ୍ରିକାରେ ପୁରା ସବୁ କାମ ସରିଯାଇଛି ଭାରତୀୟମାନେ ବର୍ତ୍ତମାନ ଠିକ୍ ଅଛନ୍ତି ଠିକ୍ଠାକ୍ ଅଛନ୍ତି ତାପରେ ହେଲେ ସେହି ସମୟରେ ଭାରତ ମାନେ ଆମ ନିଜ ଦେଶକୁ କିଏ ସ୍ୱାଧୀନ କରୁଥିଲେ ମାନେ କିଏ ଶାସନ କରୁଥିଲେ ଇଂରେଜମାନେ ତେଣୁ ଗାନ୍ଧୀଜୀଙ୍କ ବର୍ତ୍ତମାନ ଦରକାର ପଡ଼ିଲା ଆମ ଦେଶ ଭାରତରେ ସେଠୁ ସେ ଗାନ୍ଧୀଜୀ ପୁଣି ଥରେ ଭାରତକୁ ଆସୁଛନ୍ତି ହେଲା ଭାରତରେ ସମସ୍ତେ କହିଥିବେ ଗାନ୍ଧୀଜୀ ଆସ ଆମ ଦେଶରେ ମଧ୍ୟ ଆପଣ ଲଢ଼ିବେ ଦେଶରେ ମଧ୍ୟ କିଛି ପରିମାଣରେ ଯେଉଁ ଇଂରେଜମାନେ ଆସିକି ସବୁ ଅତ୍ୟାଚାର କରୁଛନ୍ତି ତାକୁ ହଟାଇବାକୁ ପଡ଼ିବ ତ ଗାନ୍ଧୀଜୀ ସେଠୁ ପୁଣି ସବୁ କାମ ସରିଲା ପରେ ଭାରତକୁ ଫେରୁଛନ୍ତି ହେଲା ତ ଏଇଟା ସରିଯାଇଛି ଦକ୍ଷିଣ ଆଫ୍ରିକାର ପୁରା କାମ ସରିଲା ହେଲା କି ନେକ୍ସଟ ଆମେ କ'ଣ ଦେଖିବା ଦେଖ ଆମର ତିନିଟା ଟପିକ୍ ସରିଲା ବର୍ତ୍ତମାନ କ'ଣ କର ତିନିଟା ଦେଖ ଗାନ୍ଧୀଜୀଙ୍କ ସରିଲା ଦକ୍ଷିଣ ଆଫ୍ରିକାରେ ଭାରତୀୟ ଅବସ୍ଥା ସରିଲା ଆଉ ଗାନ୍ଧୀଜୀ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ସେଇଟା ଦେଖିଲେ ନଟାଲ ଭାରତ କଂଗ୍ରେସ ବନେଇଥିଲେ ତାପରେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ଆଉ ସତ୍ୟାଗ୍ରହ ତାପରେ ଯେଉଁ ତିନିଟା ସବୁ ଆନ୍ଦୋଳନ ହୋଇଥିଲା ମାନେ ତିନିଟା ଆଇନ ବନେଇଥିଲେ ସେ ଆଇନ ବିରୋଧରେ ଆନ୍ଦୋଳନ କରି ସଫଳ ହୋଇଯାଇଛନ୍ତି ନେକ୍ସଟ ହେଉଛି ଭାରତକୁ ପ୍ରତ୍ୟାଗମନ ଗାନ୍ଧୀଜୀ ଭାରତକୁ ଫେରିଛନ୍ତି ହେଲା କି ଗାନ୍ଧୀଜୀ ଭାରତକୁ ଫେରିଲେ ତ ସେ ବିଷୟରେ ପଢ଼ିବା ପାଇଁ ହେଲା କି ମାନେ ଦକ୍ଷିଣ ଆଫ୍ରିକାରେ 1913 ସୁଦ୍ଧା ସବୁକିଛି କାମ ସରିଯାଇଛି ପୁରା ଗାନ୍ଧୀଜୀ କମ୍ପ୍ଲିଟ୍ କଲେ ଆରାମସେ ଆସିଛନ୍ତି ସେଠୁ ଯେତେବେଳେ ତାଙ୍କୁ ଭାରତରେ ଦରକାର ପଡ଼ିଲା କି ଗାନ୍ଧୀଜୀ ବର୍ତ୍ତମାନ ଭାରତକୁ ଆସିଯାଅ 1915 ହେଲା କି 1913 ଥିଲା ଲାଷ୍ଟ ଆନ୍ଦୋଳନ 1913 ଥିଲା ଗାନ୍ଧୀଜୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ତ 1915 ଜାନୁଆରୀ 9 ଗାନ୍ଧୀଜୀ ଭାରତକୁ ଫେରିଲେ ସେଦିନ 1915 ଜାନୁଆରୀ 9 ଗାନ୍ଧୀଜୀ ଭାରତକୁ ଫେରିଲେ ୟାର 2 ବର୍ଷ ପୂର୍ବରୁ ମାନେ 1913 ତାଙ୍କ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା ଯେଉଁ ଖ୍ରୀଷ୍ଟିଆନ ନୀତିରେ ବିବାହର ସ୍ୱୀକୃତି ମିଳିବ ବୋଲି ଏମିତି କୁହାଯାଇଥିଲା ଶେଷ ଆନ୍ଦୋଳନ ସଫଳ ହେଲେ 2 ବର୍ଷ ପରେ ମାନେ 1915 ଜାନୁଆରୀ 9 ଗାନ୍ଧୀଜୀ ଭାରତକୁ ଫେରିଲେ ହେଲେ ବର୍ତ୍ତମାନ ଭାରତରେ ଯେଉଁ ରାଜନୀତି ଚାଲିଛି ଇଂରେଜମାନେ ଯେଉଁ ଶାସନ କରୁଛନ୍ତି ସେଠି ବର୍ତ୍ତମାନ ଗାନ୍ଧୀଜୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିବ ତ ଗାନ୍ଧୀଜୀ କ'ଣ କଲେ ନା ତାଙ୍କର ଜଣେ ରାଜନୈତିକ ଗୁରୁ ଦେଖିଲେ ତାଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ ତାଙ୍କ ରାଜନୈତିକ ଗୁରୁ କିଏ ଗୋପାଳ କୃଷ୍ଣ ଗୋଖଲେ ତ ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ ସେ ଗାନ୍ଧୀଜୀଙ୍କୁ ପରାମର୍ଶ ଦେଲେ କହିଲେ ଗାନ୍ଧୀଜୀ ତୁମେ ତ ଆସିଲ ହାଲିଆ ହେଇ ବୁଲି ବୁଲି ଆସିଲ ଆଫ୍ରିକାରୁ ତାପରେ ଏବେ ତୁମେ ଗୋଟେ ବର୍ଷ ପୁରା ଭାରତରେ ବୁଲ ଚାରିଆଡ଼େ ପୁରା ଗୋଟେ ବର୍ଷ ଯାଏ ଭାରତରେ ବୁଲ ବୁଲି ବୁଲି ଲୋକମାନଙ୍କ ରାଜନୈତିକ ମନୋଭାବ ଦେଖ ତାଙ୍କ ରାଜନୈତିକ ଚିନ୍ତାଧାରାକୁ ବୁଝ କି ସେଠି ସବୁ କ'ଣ ଶାସନ ଚାଲିଛି ଇଂରେଜମାନେ କ'ଣ କରୁଛନ୍ତି ଲୋକମାନଙ୍କ ଅବସ୍ଥା କ'ଣ ଅଛି ଲୋକମାନଙ୍କ ମନରେ ତାଙ୍କର ଚିନ୍ତାଧାରା କେମିତିକା ଅଛି ଏ ସବୁ କିଛି ବିଷୟରେ ବୁଝ ତ ମହାତ୍ମା ଗାନ୍ଧୀ କହିଲେ ଠିକ୍ ଅଛି ମୁଁ ବୁଲି ବୁଲି ଆସିବି ତାପରେ ରାଜନୀତିରେ ପ୍ରବେଶ କରିବା ଆଉ ଏବେ କ'ଣ ଦରକାର ଗୋଟେ ବର୍ଷ ସେ କ'ଣ କଲେ ପୁରା ଦେଶର ବିଭିନ୍ନ ଅଞ୍ଚଳରେ ବୁଲିଲେ ସେ ହେଲା ତ 1915 ଆସିଲେ ଗୋଟେ ବର୍ଷ ବୁଲିଲେ ତାପରେ 1916 କ'ଣ କଲେ ଗୁଜୁରାଟର ସାବରମତୀ ନିକଟରେ ହେଲା ସରି ଗୁଜୁରାଟର ଅହମ୍ମଦାବାଦ ନିକଟରେ ଗୋଟେ ନଦୀ ଅଛି ସାବରମତୀ ସେ ସାବରମତୀ ନଦୀ
कूळरे गोटे आश्रम प्रतिष्ठा कले आ आश्रम से कौन कले भारतीय मानक सत्य निष्ठा अहिंसा ए विषय समस्त को बुझेले से हला सत्य कौन अहिंसा पर आम कि आंदोलन करा प्रकार सब कम कर एमती बुझेले समस्ते है ठीक अच्छे तो 1915 से भारत को फेले बर्षे बुलाबूली कले 1916 साबरमती नदी कूल आश्रम प्रतिष्ठा कले तापर कौन हो देख से समय मान जिते बड़े गांधी दक्षिण आफ्रिकार सब विभिन्न अत्याचार को सब बंद करते ना जो भारतीय मान समर्थन करी सब इंग्रेज मान अत्याचार विरोध लड़िकी सफल होते से समय आम भारत विश्वकवि रवींद्रनाथ ठाकुर हालांकि विश्वकवि रवींद्रनाथ ठाकुर से गांधीजी को महात्मा आखि देते यहाँ पे मैंने प्रश्न आसो गांधीजी को महात्मा आखि किए देते आंसर लिखे विश्वकवि रवींद्रनाथ ठाकुर से गांधीजी को महात्मा आखि देते ठीक अच्छे तो गांधीजी कौन कले दक्षिण आफ्रिका काम सर जापर भारत को फेले 1915 भारत को फेले बर्षे बुलाबूली कले 1916 आश्रम प्रतिष्ठा कले 1917 कौन हो देख पे मैंने सब टाइम लाइन को कनेक्ट कर चल सूतार जमी बाड़े बंधन चलो ना से भाव में तुम सब टाइम को मन रखी चल पूरा इतिहास मन रही गप आकार तो 1917 कौन है ना इंग्रेज उपनिवेश गुड़िक भारत जो अंचल इंग्रेज मानक उपनिवेश कौन करते भारतीय मानक नहीं कमर लगे दूसरे पैसा पाती आदि कर किसी ना मन इच्छा भारतीय मानक नहीं कमर लगे है कि तो गांधीजी कौन कले गांधी देखे कि भारतीय मैंने बा भारतीय मानक इंग्रेज मैंने नहीं कि कमर लगे निजुक्ति दौरान तो से विरोध कले गांधीजी कहे कौन एमती कर भारतीय मानक जो निजुक्ति दौच तुम उपनिवेश जदि एक कम बंद न कर आंदोलन करदेवि ताले मु सत्याग्रह अस्त्र प्रयोग करदेवि एम धमक देले गांधीजी इंग्रेज मैंने तो पूरा डरी अच्छा कहीं भारतीय भारत जड़े साधारण लोक दक्षिण आफ्रिका गला से जाकि समग्र इंग्रेज शासन को दोहले दे पुणी से भारत को फेरि दक्षिण आफ्रिका जो एड से कम कर भारत को फेरुच्च मैंने इंग्रेज मैंने पूरा डरीगले से कहे आमको धमक दे मैंने किसी ना कि छोटे भूलभाल हो तेणु से बाध्य कि इंग्रेज मैंने कौन कले जो 1917 मैंने जो भारतीय मानक नहीं निजुक्ति दौले से निजुक्ति बंद करदे है तो गांधीजी एटी सक्सेस मैंने आंदोलन करना खाली धमक दे बंद करा मुझे सत्याग्रह प्रयोग करी तो सब इंग्रेज डरिक पूरा आंदोलन को बंद करदे ए सरी इंग्रेज मैंने आंदोलन बंद करना इंग्रेज मैंने जो निजुक्ति दूसरे भारत मानक नहीं कमर लगे दूसरे से बंद कले है तो ये सरचे कौन थी देख आम भारत को प्रत्यावर्तन सरला गांधीजी है चार्टा बेट सरला आम कौन देखे 1915 भारत को फेले 1915 जानुरी 9 एटा मन रख पे भारत प्रवासी भारतीय दिवस बोली पालन कराए है जानुरी 9 तारीख को ना देश में प्रवासी भारतीय दिवस रूप पालन कराए ठीक अच्छे तो 1916 से आश्रम प्रतिष्ठा कले सेठी से सत्याग्रह अर्थ बुझे से कहते कि सत्याग्रह माने भीरुता नुह सत्याग्रह अर्थ कौन सत्याग्रह अर्थ भीरुता नुह अहिंसा उपाय आंदोलन एक शांतिपूर्ण आंदोलन हो सत्याग्रह है से कहते विश्वकवि रवींद्रनाथ ठाकुर कौन आखि देते महात्मा आखि देते 1917 मसीह से कौन करते गोटे धमक देते इंग्रेज मानक मुझ सत्याग्रह प्रयोग करी तुम्हें जदि आम भारतीय मानक निजुक्ति बंद न कर तो सेठी इंग्रेज मैंने बाध्य दाबी मारि जाइए है तो सरला एटा देख आंचलिक आंदोलन तीन आंचलिक आंदोलन है कौन कौन से तीन आंदोलन थी है कि तीन आंदोलन कौन कौन है नंबर वन हो चंपारण आंदोलन नंबर टू परकोया है नंबर टू थी आम खेड़ा आंदोलन नंबर थ्री हूँ गुजरात अहमदाबाद लुगा कारखाना आंदोलन है तो देख चंपारण आंदोलन कौन ना चंपारण आंदोलन कौन है बिहार आम ओडिशा जमी राज्य बिहार से राज्य बिहार गोटे जिला हूँ चंपारण से चंपारण जिले में इंग्रेज वृक्षरोपण सरी इंग्रेज वृक्षरोपणकारी मैंने चाषी मान बाध्य कले कौन बोले बाध्य कले कह तुम जहाँ भी जमी अच्छी ना है कि चाषी मान कहे तुम जहाँ भी जमी अच्छी से जमीर 20 भाग रु तुम तीन भाग जो तुम 20 भाग कर तीन भाग मैंने के बतीटे से तीन भाग तुम कौन कर नील चाष कर एटा क्या कहुई चंपारण जिलार कृषक मानक बाध्य करा किए बाध्य करेज वृक्षरोपणकारी मैंने कहले कि चाषी मैंने तुम आम कथ मान बाध्य कौन कर तुम चाष जमि जहाँ भी 20 भाग अच्छी तुम बाकी 17 भाग में जहाँ चाष कर कर कि तीन भाग में तुम आमपाई नील चाष कर नील कौन नील कहुए इंग्राजी में इंडिगो है नील चाष कहुए इंडिगो फार्म कहुए इंडिगो प्लांट तो से इंडिगो से नील चाष कौन हम ना से गोटे नील कलर बाहर कराब से नील कलरटा आम सब लुगारे जो कलर दिखाऊना नील कलर हो नील कमर आसा से जो से वृक्ष नील कलर बाहर कराब ताको वस्त्र पका हे जहाँद्वारा से वस्त्र कपड़ा अच्छी से नील कलर हम तो से इंग्रेज मैंने कहे कि तुम नील चाष कर
ଆଉ ଚାଷ ତ କରିବ କରିବ ଆମେ ଯେଉଁ ରେଟ୍ କହିବୁ ତୁମେ ସେ ରେଟ୍ରେ ଏକା ଆମକୁ ବିକ୍ରି କରିବ। କୃଷକମାନଙ୍କୁ ଏମିତି କହୁଛନ୍ତି ଦେଖ ମାନେ ଏମାନେ ଯଦି କମ୍ ରେଟ୍ କହିବେ ତାହେଲେ ବି ସେମାନେ କମ୍ ରେଟ୍ରେ ବିକିବା ବାଧ୍ୟ, ନହେଲେ କ'ଣ ଲାଠି ଚାର୍ଜ ହେଇଯିବ ବୁଝୁଛ ନା। ତ ଏମିତିକା ସବୁ କହିଲେ କ'ଣ କଲେ କୃଷକମାନଙ୍କୁ କହିଲେ କି ତୁମେ ତୁମ ଜମିର ଯେଉଁ 20 ଭାଗ ଅଛି 20 ଭାଗରୁ 3 ଭାଗ କରି ତୁମେ ଖାଲି ନୀଳ ଚାଷ କର, ଆଉ ଆମେ ଯେଉଁ ରେଟ୍ରେ କହିବୁ ବା ନିର୍ଦ୍ଧାରିତ ଦରରେ ତୁମେ ବିକ୍ରି କରିବାକୁ ପଡ଼ିବ। ତ ସେମାନେ ଠିକ୍ ଅଛି ବାଧ୍ୟ କଲେ ଆଉ ହେଲା। ତାପରେ କ'ଣ ହେଇଛି ନା ଯେତେବେଳେ ନୀଳ ଚାଷର ଚାହିଦା କମିଗଲା, ଯେତେବେଳେ ନୀଳର ଡିମାଣ୍ଡ କମିଗଲା, ସେତେବେଳେ ଇଂରେଜମାନେ କହିଲେ କି ଆମେ ତୁମଠୁ କମ୍ ରେଟ୍ରେ କିଣିବୁ, ଆହୁରି ବହୁତ କମ୍ ରେଟ୍ରେ କିଣିବୁ। ତ ଚାଷୀମାନଙ୍କର ଅଧିକ ସେତେବେଳେ ଲସ୍ ହେଲା, କାହିଁକିନା ଚାଷୀମାନେ ଯେଉଁ ପଇସା ଲଗେଇକି ସେମାନେ ଶସ୍ୟ ଉତ୍ପାଦନ କରୁଥିଲେ ତାଠୁ ବହୁତ କମ୍ ଦାମରେ ଇଂରେଜମାନେ କିଣୁଥିଲେ, ତେଣୁ ସେମାନେ ଚାଷ ନ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ଯଦି ଚାଷ ନ କରିବ ଇଂରେଜମାନେ କ'ଣ କଲେ ନା ଜମିରେ ଭଡ଼ା ବଢ଼େଇ ଦେଲେ, ସେମାନଙ୍କଠାରୁ ମନ ଇଚ୍ଛା ସବୁ କର ଆଦାୟ କଲେ, ତୁମେ ଚାଷ କର। ଚାଷ କଲେ କ'ଣ ସେଠୁ ଯେଉଁ ନୀଳ କଲର୍ ବାହାରିବ ସେ କଲର୍ ତାଙ୍କ ଆମର ଆସୁଛି ଇଂରେଜମାନଙ୍କର। ଚାଷୀମାନେ ମନା କଲେ କ'ଣ ନାଇଁ ଆମର ତ ଲସ୍ ହେଉଛି ଆମର କ୍ଷତି ହେଉଛି ଆମେ କେମିତି ଚାଷ କରୁ, ଇଂରେଜମାନେ ଶୁଣିଲେନି। ସେମାନେ କ'ଣ କଲେ ଜମିର ଭଡ଼ା ବଢ଼େଇ ଦେଲେ ଆଉ ତାଙ୍କ ଉପରେ କର ବସେଇଦେଲେ, ମାନେ ସେମାନଙ୍କଠାରୁ କର ଆଦାୟ କଲେ, ଖଜଣା ଆଦାୟ କଲେ। ତ କ'ଣ କଲେ କୃଷକମାନେ ଦେଇପାରିବେନି, ଯିଏ ବି ଆଗକୁ ପ୍ରତିବାଦ କରୁଥିଲା ତାଙ୍କୁ ସେମାନେ ବାଡ଼ଉଥିଲେ, ଲାଠି ଚାର୍ଜ ଦେଉଥିଲେ, ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ ସେଠାରେ କୃଷକମାନେ। ତ ଯେତେବେଳେ ଏମିତି ସବୁ ହେଲା ଚମ୍ପାରଣ ଜିଲ୍ଲାର ଅଗା ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଲ, ନାଁରେ ମନେ ରଖୁ ପିଲାମାନେ ରାଜକୁମାର ଶୁକ୍ଲ ହେଲା, ରାଜକୁମାର ଶୁକ୍ଲ, ସେ କ'ଣ କଲେ ସେ ଗାନ୍ଧୀଜୀଙ୍କୁ ଅନୁରୋଧ କଲେ, କହିଲେ ଗାନ୍ଧୀଜୀ ଆପଣ ତ ଦକ୍ଷିଣ ଆଫ୍ରିକାରେ ଏତେ ବଡ଼ କାମ କଲେ, ପୁଣି ଭାରତରେ ସାମାନ୍ୟ ଧମକ ଦେଉଥିବ ଇଂରେଜମାନେ ଡରିଗଲେ, ତ ଆସ ପ୍ଲିଜ୍ ଆମକୁ ଆସିକି ଏ ବିପଦରୁ ରକ୍ଷା କର, ଆମକୁ ଯେଉଁ ଚାଷୀମାନଙ୍କୁ ଏମିତି ଆମ ଜିଲ୍ଲାରେ ଏମିତି ଅତ୍ୟାଚାର କରାହେଉଛି ଆପଣ ଆସିକି ଟିକେ ଆମର ଦୁଃଖ ବୁଝ ଏମିତି କହିଲେ ହେଲା। ତ ତାପରେ କ'ଣ କଲେ ନା ଗାନ୍ଧୀଜୀ ଆସିଲେ, ରାଜକୁମାର ଶୁକ୍ଲଙ୍କୁ ଅନୁରୋଧ ରକ୍ଷା କରିକି ଗାନ୍ଧୀଜୀ ଚମ୍ପାରଣ ଆସିଲେ। ଗାନ୍ଧୀଜୀଙ୍କ ସହିତ ବହୁତ ଜଣ ମଧ୍ୟ ତାଙ୍କ ସହଯୋଗୀ ଆସିଥିଲେ ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ ବି ଆସିଥିଲେ, କି ଜାଣିଛୁ ରାଜେନ୍ଦ୍ର ପ୍ରସାଦ କି ଜାଣିଛୁ ଆମର ପ୍ରଥମ ରାଷ୍ଟ୍ରପତି, ସେ ଆସିଥିଲେ ସେଠିକି। ତ ତାଙ୍କ ଗାନ୍ଧୀଙ୍କ ସହିତ ବିଭିନ୍ନ ସହଯୋଗୀମାନେ ମଧ୍ୟ ଆସିଥିଲେ। ସେ କେଉଁଠି ଆସି ପହଞ୍ଚିଲେ ଚମ୍ପାରଣ ଜିଲ୍ଲାର ସଦର ମହକୁମା, ମାନେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସଦର ମହକୁମା ରହୁଛି, ଯେମିତି ରାଜ୍ୟର ରାଜଧାନୀ ରହୁଛି ସେମିତି ଜିଲ୍ଲାର ସଦର ମହକୁମା ରହୁଛି। ତ ତା ନାଁ ହେଉଛି ମୋତିହାରୀ ହେଲା। ତ ଚମ୍ପାରଣ ଜିଲ୍ଲାର ଯେଉଁ ମୋତିହାରୀ ସଦର ମହକୁମା ସେଠି ଆସିକି ଗାନ୍ଧୀଜୀ ପହଞ୍ଚିଲେ, ତାଙ୍କ ସହଯୋଗୀ ପହଞ୍ଚିଲେ। ସେଠି ଜିଲ୍ଲାପାଳ, ଯିଏ ଇଂରେଜମାନଙ୍କ ଜିଲ୍ଲାପାଳ ଥିଲେ ସେ ଚମ୍ପାରଣ ଜିଲ୍ଲାର, ସେ ମନା କଲେ, କହିଲେ ତୁମେ ଆସ ଚାଲିଯାଅ ଆମ ଜିଲ୍ଲାରୁ, ନଯିବ ଆମେ ତୁମକୁ ଦଣ୍ଡ ଦେବୁ। ଗାନ୍ଧୀଜୀ କହିଲେ ଯାହା ଦଣ୍ଡ ଦେଉଛ ଦିଅ ଆମେ ଯିବୁ, ପୁରା ହାତ ଖୋଲିଦେଲୁ, ଦିଅ ଆମ ବାଡ଼ ମାର ଯାହା କରୁଛ ଆମେ ଯିବାର ନାହିଁ, ଗୋଟେ ଯଦି ରାଷ୍ଟ୍ର ମାନେ ଆମେ ଆମ କାମ କରିଯାଉଛୁ। ତ ସେଠି ଯେତେବେଳେ ଗାନ୍ଧୀଜୀ ଏମିତି କହିଲେ ଡରିଲେ ସେମାନେ ଆଉ ବାଧ୍ୟ କଲେ। ତାପରେ ଗାନ୍ଧୀଜୀ କ'ଣ କଲେ ନା ଚାଷୀମାନଙ୍କୁ ସେ ଏକାଠି କଲେ, ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ। ତ ଆନ୍ଦୋଳନରେ ଡରି ଯାଇକି ହେଲା କି ଏଇଟା ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ ଆମ ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ ଜିଲ୍ଲା ଆନ୍ଦୋଳନ ହେଲା, ମନେ ରଖିଥିବେ ପିଲାମାନେ। ଚମ୍ପାରଣରେ ଯେଉଁ 3 କାଠିଆ ବ୍ୟବସ୍ଥା ଚାଲିଥିଲା, 20 ଭାଗରୁ 3 ଭାଗ ଅଞ୍ଚଳ ଚାଷ କରିବାକୁ ପଡ଼ୁଥିଲା ନା, ସେଥିରେ 3 କାଠିଆ ବ୍ୟବସ୍ଥା, ତେଣୁ ଏଠି ଯେଉଁ ଗାନ୍ଧୀଜୀ ଆସିକରି ପ୍ରଥମ ଆନ୍ଦୋଳନ କରିଥିଲେ ଏଇଟା ଥିଲା ଆମ ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ। ତ ଆନ୍ଦୋଳନ କରିବା ପାଇଁ ଚାଲିଲେ, ଆନ୍ଦୋଳନ ମଧ୍ୟ କଲେ। ଏଠି ଇଂରେଜ ସରକାର ଡରିକି ଲାଷ୍ଟକୁ ଆସିଲେ, ଗାନ୍ଧୀଜୀଙ୍କୁ ଅନୁରୋଧ କଲେ, କହିଲେ ଆସ ଆମେ ଗୋଟେ କମିଟି ଗଠନ କରୁଛୁ ଆଉ ତୁମେ ସେ କମିଟିର ସଦସ୍ୟ ହେବ, ଯାହା ନିଷ୍ପତ୍ତି ନେବ ଆମେ ରାଜି ହେବୁ ଆଉ। କହି ଗାନ୍ଧୀ ସେଠି ସବୁ ଅନୁଧ୍ୟାନ କଲେ, ଚାଷୀମାନଙ୍କର ସବୁ ସମସ୍ୟା ଦେଖିଲେ, ଆଉ ସେ ଡିମାଣ୍ଡ କଲେ, କହିଲେ ତୁମେ ଯେଉଁ 3 କାଠିଆ ବ୍ୟବସ୍ଥା କରୁଛ ତାକୁ ଉଠ, ଆଉ ଆମ ଭାରତୀୟମାନଙ୍କଠାରୁ ଯାହା ବି ଟ୍ୟାକ୍ସ ନେଇଛ ତାକୁ ରିଟର୍ଣ୍ଣ କର। ତ ସେଠି କ'ଣ କଲେ ଇଂରେଜମାନେ ଡରିଗଲେ, 3 କାଠିଆ ବ୍ୟବସ୍ଥାକୁ ହଟେଇଦେଲେ, ଏବଂ ଭାରତୀୟମାନଙ୍କଠାରୁ ଯେଉଁ କର ନେଇଥିଲେ ନା ସେ କରର 25% ଫେରେଇଦେଲେ। ଠିକ୍ ଅଛି, ତା'ର 25% ସେମାନେ ଫେରେଇଦେଲେ, କାହାକୁ ଭାରତୀୟମାନଙ୍କୁ ଫେରେଇଦେଲେ। ଠିକ୍ ଅଛି, ତ ଏମିତି ହେଇଛି ଲାଷ୍ଟକୁ ଏ ଯେଉଁ ଚମ୍ପାରଣ ଆନ୍ଦୋଳନ ଥିଲା ସଫଳ ହେଲେ ଗାନ୍ଧୀଜୀ। ତେଣୁ ଭାରତରେ ଗାନ୍ଧୀଜୀଙ୍କ ପ୍ରଥମ ସଫଳ ଆନ୍ଦୋଳନ ମଧ୍ୟ ଚମ୍ପାରଣ ଆନ୍ଦୋଳନ, ବୁଝିପାରୁଛ। ଦେଖ ପୁଣି ଥରେ ମୁଁ ଡିସ୍କସନ୍ କରୁଛି, ଚମ୍ପାରଣ ଆନ୍ଦୋଳନ କ'ଣ ହେଇଥିଲା ନା ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବୋଲି ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ। ଏ ବ୍ୟବସ୍ଥାକୁ କହୁଥିଲା 3 କାଠିଆ ବ୍ୟବସ୍ଥା। ତ ଯେତେବେଳେ ନୀଳ ଚାଷର ଏବଂ ଆଉ ଗୋଟେ କ'ଣ କହୁଥିଲେ, କହୁଥିଲେ ତୁମେ ଚାଷ କର, ନିର୍ଦ୍ଧାରିତ ଦରରେ ଆମକୁ ବିକ୍ରି କର, ମାନେ ଆମେ ଯେଉଁ ରେଟ୍ କହିବୁ ତୁମେ କେବଳ ସେଇ ରେଟ୍ରେ ଆମକୁ ବିକ୍ରି କର, ଏମିତି କହିଲେ। ତ ଯେତେବେଳେ ନୀଳ ଚାଷର ଚାହିଦା କମିଗଲା, ସେତେବେଳେ କ'ଣ ହେଲା ନା ଚାଷୀମାନେ ମନା କଲେ ଆମେ ଚାଷ କରିପାରିବୁନୁ, କିନ୍ତୁ ଇଂରେଜମାନେ କ'ଣ କଲେ ସେମାନଙ୍କୁ ଜମିର ଭଡ଼ା ବଢ଼େଇ ଦେଲେ, ଆଉ ସେମାନଙ୍କ ଉପରେ ମନେ ଇଚ୍ଛା ସବୁ ଟ୍ୟାକ୍ସ ବସେଇ ଦେଲେ। ବିଭିନ୍ନ ମାନେ ଯେଉଁ ଚାଷୀ ମନା କଲେ ଆମେ ଦେଇପାରିବୁନୁ, କର ଦେଇପାରିବୁନୁ, ଏତେ ପଇସା କରୁଛ କ'ଣ, ତ ସେମାନଙ୍କୁ ବିଭିନ୍ନ ଅତ୍ୟାଚାର କରୁଥିଲେ ହେଲା। ତ ବାଧ୍ୟ ହୋଇକି ରାଜକୁମାର ଶୁକ୍ଲ ନାମକ ଜଣେ ସ୍ଥାନୀୟ ବାସିନ୍ଦା ସେ ଗାନ୍ଧୀଜୀଙ୍କୁ ଅନୁରୋଧ କଲେ, ଗାନ୍ଧୀ ସେଠି ଗଲେ, ତାପରେ ଯାଇକି ଚାଷୀମାନଙ୍କ ସମସ୍ୟା ବୁଝିଲେ, ସେଠି ସେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଲେ। ସେ କେଉଁଠି ପହଞ୍ଚିଥିଲେ ମନେ ରଖ, ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ ହେଲା, ମୋତିହାରଠାରେ ସେ ପହଞ୍ଚିଥିଲେ। ତ ଏହା ଆନ୍ଦୋଳନ ଏଇଟା ମନେ ଥିଲା 1917 ଆନ୍ଦୋଳନ ହୋଇଛି। ଠିକ୍ ଅଛି, ତ ଏମିତିକା ସବୁ ହୋଇଥିଲା ସେଇଟା ହେଲା।
ଏବେକାର ଚାଲିଲା ଶେଷରେ ତିନି ଘଣ୍ଟା ବ୍ୟବସ୍ଥା ହଟିଲା ଆଉ ଯାହା ବି ସେମାନଙ୍କ ଠାରୁ କର ଆଦାୟ କରାଯାଇଥିଲା ତା'ର 25% ଫେରାଇ ଦିଆଗଲା ଏ ପ୍ରକାର ହେଇଛି ସରିଲା ଏଇଟା ଏଠି ଥିଲା ମୋର କ'ଣ ଏଇଟା ହେଉଛି ଚମ୍ପାରନ୍ ଆନ୍ଦୋଳନ ନମ୍ବର ଟୁ କ'ଣ ହେଉଛି ନମ୍ବର ଟୁ ହେଉଛି ଖେଡ଼ା ଆନ୍ଦୋଳନ ହେଲା ଖେଡ଼ା ଆନ୍ଦୋଳନ ତ ଖେଡ଼ା ଆନ୍ଦୋଳନ କ'ଣ ହେଉଛି ନା ଗୁଜୁରାଟର ଖେଡ଼ା ଜିଲ୍ଲାରେ ଥରେ ଦୁର୍ଭିକ୍ଷ ପଡ଼ିଗଲା 1918 ଦୁର୍ଭିକ୍ଷ ପଡ଼ିଲା ହେଲା ମରୁଡ଼ି ପଡ଼ିଗଲା ସେଠି ତ ଏହା ହେଲେ କ'ଣ ହେବ ଚାଷ ଜମି ମାନେ ସେମାନେ ଯାହା ବି ଶସ୍ୟ ଉତ୍ପାଦନ କରୁଥିଲେ ବାଧାପ୍ରାପ୍ତ ହେଲା ମାନେ ସେମାନେ ଯାହା ବି ଚାଷ କରୁଥିଲେ ନା ବହୁତ ପରିମାଣରେ ସେମାନଙ୍କ ଲସ୍ ହେଲା ବହୁତ କ୍ଷତିଗ୍ରସ୍ତ ସେମାନେ ସହିଲେ କିନ୍ତୁ ଇଂରେଜମାନେ କ'ଣ କଲେ କହିଲେ ନାହିଁ ତୁମେ ଆମକୁ କର ଦେବାକୁ ପଡ଼ିବ ଏକା ଯେଉଁ ଟ୍ୟାକ୍ସ ତାଙ୍କଠୁ ଆଣିଲେ ଏକା ହେଲେ ସେମାନେ ଆଣିବେ କେଉଁଠୁ ବର୍ତ୍ତମାନ କୁହ ତାଙ୍କ ପାଖରେ ତ କୃଷକମାନଙ୍କ ପାଖରେ ତ ପଇସା ନାହିଁ ଏତେ ଲସ୍ ସେମାନେ ସହୁଛନ୍ତି ଯଦି ଲାଭ ହେଲେ ତ ସେମାନେ ତାଙ୍କୁ କରିଦେବେ ପୂର୍ବରୁ ବ୍ୟବସ୍ଥା ଥିଲା କି ଯଦି କୃଷକମାନଙ୍କର ଚାରି ଭାଗରୁ ହେଲା କି ଚାରି ଭାଗରୁ ଗୋଟେ ଭାଗ ତାଠୁ ବି ଯଦି କମ୍ ଶସ୍ୟ ଉତ୍ପାଦନ ହେଉଛି ତାହେଲେ ତାଙ୍କୁ ଯାହା ବି ଖଜଣା ଆଦାୟ କରୁଛନ୍ତି ଇଂରେଜମାନେ ତାକୁ ଫେରାଇ ଦେବାକୁ ପଡ଼ିବ ମାନେ ବୁଝିବା କ'ଣ କହୁଛି ମନେକର ତାଙ୍କ ଚାଷ ଜମି ଏତିକି ଅଛି ହେଲା କି ଏତିକି ତାଙ୍କୁ ଚାରି ଭାଗ କରିଦିଅ ହେଲା କି ତ ମନେକର କ'ଣ ସେ ଚାଷ ଜମିରେ ପ୍ରତିବର୍ଷ ପୁରା ସବୁକିଛି ପୁରା ଫୁଲ୍ ଚାଷ ହେଉଛି ଚାରି ଭାଗରୁ ଚାରି ଭାଗ ଚାଷ ହେଉଛି ଦୁର୍ଭିକ୍ଷ ପଡ଼ିଲେ କ'ଣ ହେଉଛି ନା ବହୁତ କମ୍ ଚାଷ ହେବ ନା ମାନେ ତା'ର ଗୋଟେ ଭାଗରେ ମଧ୍ୟ ଚାଷ ହେଇନି ଚାରି ଭାଗରୁ ଗୋଟେ ଭାଗରୁ ମଧ୍ୟ ଆହୁରି କମ୍ ଚାଷ ହେଉଛି କମ୍ ଶସ୍ୟ ଉତ୍ପାଦନ ହେଉଛି ତ କୃଷକମାନଙ୍କ ବହୁତ ଲସ୍ ହେବ ନା ସପୋଜ୍ ମନେକର ସବୁ ବର୍ଷ ତାଙ୍କର 400 KG ଧାନ ହେଉଛି ହେଲା 400 KG ଧାନ ହେଉଛି ତ ଚାରି ଭାଗରୁ ଗୋଟେ ଭାଗ ମାନେ କେତେ 100 ଯଦି 100 KG ମଧ୍ୟ କମ୍ ହେବ ହେଲା କି ପ୍ରତିବର୍ଷ 400 KG ଉତ୍ପାଦନ ହେଉଛି ହେଲେ ସେ ବର୍ଷ କ'ଣ ହେଲା ନା 100 KG ମଧ୍ୟ କମ୍ ହେଲା ତା'ମାନେ ଚାରି ଭାଗରୁ ଗୋଟେ ଭାଗ ସେ ଗୋଟେ ଭାଗରୁ ବି ଆହୁରି କମ୍ ହେଉଛି ତ ଏମିତି ନିୟମ ଥିଲା କି ଯଦି 1/4 କମ୍ ଶସ୍ୟ ଉତ୍ପାଦନ ହୁଏ ତାହେଲେ ଖଜଣା ଦେୟ ପ୍ରତ୍ୟାଖ୍ୟାନ କରାହେବ ମାନେ କୃଷକମାନେ ଯେଉଁ କର ଦେଉଛନ୍ତି ଆଉ କର ଦେବାକୁ ପଡ଼ିବନି ଏମିତି ନିୟମ ଥିଲା କିନ୍ତୁ ସେହି ବର୍ଷ ଇଂରେଜମାନେ କହିଲେ ନାହିଁ ତୁମେ ଆମକୁ ସମ୍ପୂର୍ଣ୍ଣ ରୂପରେ କର ଦେବାକୁ ବାଧ୍ୟ ସମ୍ପୂର୍ଣ୍ଣ ରୂପେ ଖଜଣା ଦେବା ପାଇଁ ବାଧ୍ୟ ତ ସେମାନେ କ'ଣ କଲେ ଆମେ ପଇସା ଆଣିବୁ କେଉଁଠୁ ଆମେ କେଉଁଠୁ ଆଣିକି ତୁମକୁ ପଇସା ଦେବୁ ଏମିତି କହିଲେ ତ କିନ୍ତୁ ଇଂରେଜମାନେ ମାନିଲେନି ତା'ପରେ ସେମାନଙ୍କଠାରେ ପୁଣି ଥରେ ଗାନ୍ଧିଜୀ ପହଞ୍ଚିଲେ ଏବଂ ସେଠି ଆନ୍ଦୋଳନ କଲେ ସେ ଆନ୍ଦୋଳନ ମଧ୍ୟ ପୁଣି ଥରେ ସଫଳ ହୋଇଛନ୍ତି ଗାନ୍ଧିଜୀ ହେଲା ତ ଯେତେବେଳେ ଏମିତିକା ମାନେ ସେମାନଙ୍କୁ ଅନୁରୋଧ କରି ଗାନ୍ଧିଜୀ ଗଲେ ଖେଡ଼ା ଜିଲ୍ଲାକୁ ଚାଷୀମାନଙ୍କ ସମସ୍ୟା ବୁଝିଲେ ଏବଂ ଏ ଆନ୍ଦୋଳନ ମାନେ ଯେଉଁ ସେମାନେ ଯେଉଁ ଖଜଣା ଆଦାୟ କରୁଥିଲେ ତା ବିରୁଦ୍ଧରେ ଗାନ୍ଧିଜୀ ସତ୍ୟାଗ୍ରହ ପ୍ରୟୋଗ କଲେ ଅହିଂସା ପରେ ଆନ୍ଦୋଳନ କଲେ ତ ଆନ୍ଦୋଳନରେ ଇଂରେଜମାନେ ଡରିଗଲେ ଏବଂ ଶେଷରେ ପୁରା ମାନେ ହେଲା କି ସବୁ ଫେରିଦେଲେ ଯାହାଠୁ ବି ଖଜଣା ଆଣିଥିଲେ ସବୁ ଫେରିଦେଲେ ଆଉ ଯିଏ କେବଳ ସାମର୍ଥ୍ୟ ଥିଲେ ମାନେ ଯେଉଁ ଚାଷୀମାନଙ୍କ ପାଖରେ ବହୁତ ପଇସା ଥିଲା ତାଙ୍କଠୁ କେବଳ ସେମାନେ କର ଆଦାୟ କଲେ ବୁଝିପାରିଲ ତ ଖେଡ଼ା ଆନ୍ଦୋଳନ କ'ଣ ହେଇଛି ନା ଗୁଜୁରାଟର ଖେଡ଼ା ଜିଲ୍ଲାରେ 1918 ଏକ ଦୁର୍ଭିକ୍ଷ ପଡ଼ିଲା ଆଉ ଶସ୍ୟ ଉତ୍ପାଦନ ବହୁତ ବାଧାପ୍ରାପ୍ତ ହେଲା ପୂର୍ବରୁ ନିୟମ ଥିଲା କି ଜମିର 1/4 କମ୍ ହେଲା କି 1/4 କମ୍ ଶସ୍ୟ ଉତ୍ପାଦନ ହେଲେ ଖଜଣା ଦେୟ ପ୍ରତ୍ୟାଖ୍ୟାନ କରାହେବ ମାନେ କାର୍ଡ଼ ବି ଖଜଣା ନିଆ ହେବନି କିନ୍ତୁ ସେହି ବର୍ଷ ଇଂରେଜମାନେ ସମ୍ପୂର୍ଣ୍ଣ ଖଜଣା ଆଦାୟ କରୁଥିଲେ ମାନେ ଯିଏ ନକଲେ ତାକୁ ଲାଠି ଚାର୍ଜ କରୁଥିଲେ ତ ଗାନ୍ଧିଜୀ ସେଠି ଗଲେ ସେଠି ଅହିଂସା ଆନ୍ଦୋଳନ କଲେ ଆନ୍ଦୋଳନ ସଫଳ ହେଲେ ଯାହାଦ୍ୱାରା କି ସବୁ ଇଂରେଜମାନେ ତାଙ୍କୁ କର ଫେରାଇଦେଲେ ଯାହା ବି ପଇସା ଆଣିଥିଲେ ସବୁ ଫେରାଇଦେଲେ ଏବଂ ଶେଷରେ କ'ଣ ହେଇଛି କହିଲ ପଇସା ଫେରିଲା ପରେ ଯିଏ କେବଳ ସାମର୍ଥ୍ୟ ଥିବା ଚାଷୀ ମାନେ ଯାହା ପାଖରେ ଅଧିକ ପଇସା ଅଛି ଯେଉଁ କୃଷକ ପାଖରେ ଇଂରେଜମାନେ ଲୁଚି ଲୁଚି ତା'ର ତଥ୍ୟ ବାହାର କଲେ ଆଉ କେବଳ ସେମାନଙ୍କ ଠାରୁ ପଇସା ନେବେ ଆଗଟ ନେଲେନି ହେଲେ ଏମିତି ହେଇଛି ତ ଖେଡ଼ା ଆନ୍ଦୋଳନ ସରିଲା ନମ୍ବର 3 ହେଉଛି ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ହେଲା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ମୁଁ ସବୁଯାକ ଲେଖୁନି ଟାଇମ୍ ଲାଗିବ ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ଅଲୁଆ ହେଲା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ତ ସେଠି କ'ଣ ହେଇଛି ଦେଖ ପିଲାମାନେ ନା ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଥିଲା ସେଠି ପ୍ରତିବର୍ଷ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦିଆହେଉଥିଲା କାହିଁକିନା ଲୁଗା କାରଖାନାରେ କ'ଣ ଲୁଗା କଳମାନେ ସେଠି ଅଧିକ ମୂଷା ରହିବ ହେଲା ତ ମୂଷା କାଳେ ଯେଉଁ ଶ୍ରମିକମାନଙ୍କୁ ପ୍ରାୟଥର କ'ଣ କହିବ ନା ଚୋବେଇବ ସେମାନଙ୍କୁ ପ୍ଲେଗ୍ ରୋଗ ହୋଇଯିବାର ତ ତାକୁ ଡରିକି ମାନେ ଯେଉଁ ଶ୍ରମିକମାନେ ଯେଉଁ ଯିବାର ତଥାପି କାମକୁ ଯିବାର ନା ତ ସେଠି ମାଲିକମାନେ କ'ଣ କରିଥିଲେ କହିଥିଲେ ଆମେ ତୁମକୁ ପ୍ଲେଗ୍ ବୋନସ୍ ଦେବୁ ପ୍ରତିବର୍ଷ ଆମେ ତୁମକୁ ପ୍ଲେଗ୍ ବୋନସ୍ ଦେବୁ ତୁମ ସାଲାରୀ ଇନକ୍ରିମେଣ୍ଟ କରିବୁ ନହେଲେ ବୋନସ୍ ଆକାରରେ ଆମେ ତୁମକୁ କିଛି ଟଙ୍କା ଦେବୁ କିନ୍ତୁ ଥରେ କ'ଣ ହେଇଛି ନା ଗୋଟେ ବର୍ଷ ଆଉ ସେମାନଙ୍କୁ ପ୍ଲେଗ୍ ବୋନସ୍ ମିଳିଲାନି ମାଲିକମାନେ ମନା କଲେ କହିଲେ ନାହିଁ ଆମେ କୌଣସି ଶ୍ରମିକକୁ ମଧ୍ୟ ଏଥର ଆଉ ପ୍ଲେଗ୍ ବୋନସ୍ ଦେବାନି ତା'ମାନେ ଯେଉଁ ଅହମ୍ମଦାବାଦ ଥିଲା ଗୁଜୁରାଟର ଅହମ୍ମଦାବାଦ ସେଠି ଶ୍ରମିକମାନଙ୍କୁ ମାଲିକମାନେ ପ୍ଲେଗ୍ ବୋନସ୍ ଦେବାକୁ ପ୍ରତ୍ୟାହାର କଲେ ମନା କରିଦେଲେ ସେମାନେ କହିଲେ ନାହିଁ ଆମେ କୌଣସି ଶ୍ରମିକକୁ ବି ପ୍ଲେଗ୍ ବୋନସ୍ ଦେବୁ ନାହିଁ ତ ଶ୍ରମିକମାନେ ଆନ୍ଦୋଳନ କଲେ କହିଲେ କ'ଣ ପାଇଁ ଦେବନି ଆମେ ଏଠି କାମ କରୁଛୁ ଆମକୁ ମୂଷା ଚୋବେଇଲେ ଆମକୁ କ'ଣ ପ୍ଲେଗ୍ ରୋଗ ହେବନି ସବୁ ଯାକ ଶ୍ରମିକ ଆନ୍ଦୋଳନ କଲେ ତ ସେଠି ଯିଏ ସେ ଅଞ୍ଚଳର ଜିଲ୍ଲାପାଳ ଥିଲେ ସେ ମହାତ୍ମା ଗାନ୍ଧୀକୁ ଡାକିଲେ କହିଲେ ମହାତ୍ମା ଗାନ୍ଧୀ ଆପଣ ହିଁ ଆସନ୍ତୁ ଆଉ ମଧ୍ୟସ୍ଥା ବି ହେଇକି ମାଲିକ ଶ୍ରମିକମାନଙ୍କ ଭିତରେ କଥା ହୁଅନ୍ତୁ ଆଉ ତାଙ୍କ ସମସ୍ୟା ସମାଧାନ କରନ୍ତୁ ମହାତ୍ମା ଗାନ୍ଧୀ ଆସିଲେ ଗୋଟେ ଟ୍ରିବ୍ୟୁନାଲ୍ ଗଠନ କଲେ ହେଲା କି ଗୋଟେ ତିନିଟା ଦଳକୁ ନେଇ ମହାତ୍ମା ଗାନ୍ଧୀ ଶ୍ରମିକ ଆଉ ମାଲିକ ମିଶିକି ଗୋଟେ ଟ୍ରିବ୍ୟୁନାଲ୍ ଗଠନ ହେଲା
ସେଠି ମହାତ୍ମା ଗାନ୍ଧୀ କିଛି ନିଷ୍ପତ୍ତି ନେଲେ, କହିଲେ ମୁଁ ଯାହା ବି କିଛି ପଦକ୍ଷେପ ନେଇଛି, ଯାହା ବି ନିଷ୍ପତ୍ତି ନେଉଛି, ଉଭୟ ଦଳ ମାନିବା ପାଇଁ ବାଧ୍ୟ। ଶ୍ରମିକମାନେ ମାନିବ, ମାଲିକମାନେ ମଧ୍ୟ ମାନିବ। ହଁ କଲେ, କିନ୍ତୁ ମାଲିକମାନେ କ'ଣ କଲେ, ଶେଷରେ ମନା କରିଦେଲେ, କହିଲେ ନାହିଁ ଆମେ ମାନିବୁନି। ତ ସେମାନେ କେବଳ 25% ବଢ଼େଇଥିଲେ, ହେଲା କି ଟୋଟାଲ ବଢ଼ାଇ ଥିଲା କେତେ 35%, 25 ନୁହଁ, ସେମାନେ 20% ଶ୍ରମିକମାନଙ୍କର ଯାହା ବି ସେମାନଙ୍କୁ ଦରମା ମିଳୁଥିଲା ତା'ର କେବଳ 20% ବଢ଼େଇଲେ, ହେଲା ନା। 20% ନା 25% ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଟିକେ କମେଣ୍ଟ ସେକ୍ସନ୍ ଜଣାଇଦେବ, ହେଲା। 20 ନା 25 ଏକ୍ଜାକ୍ଟଲି ମନେ ପଡ଼ୁନି, ଯାହାର ମନେ ଅଛି ଚାଟ୍ ବକ୍ସରେ କର କିମ୍ବା କମେଣ୍ଟ ସେକ୍ସନ୍ ଜଣାଇବ। ତ କ'ଣ ହେଇଛି ନା, ସେଠି ଯେତେବେଳେ ଗାନ୍ଧୀଜୀ ଏମିତି ନିଷ୍ପତ୍ତି ନେଇଥିଲେ, ଗାନ୍ଧୀଜୀ ନିଷ୍ପତ୍ତି ମାନିଲେନି ମାଲିକମାନେ, ସେଠି ଆକ୍ଚୁଆଲି ଦାବି ଥିଲା କି 35% ମଜୁରୀ ବଢ଼ାଇବାର ଅଛି ବୋଲି। ତମେ ଯାହା ବି ସାଲାରୀ ଦେଉଛ ଶ୍ରମିକମାନଙ୍କୁ, ଯାହା ବି ମଜୁରୀ ଦେଉଛ, ତା'ର 35% ବଢ଼ାଇବାକୁ ପଡ଼ିବ। କିନ୍ତୁ ଏଠି କ'ଣ କଲେ, ମାଲିକମାନେ ପୁରା ବଢ଼େଇଲେନି, ତା'ର କେବଳ କେତେ ଭାଗ ଗୋଟେ ବଢ଼େଇଲା, 20% ମଧ୍ୟ ବଢ଼େଇଛନ୍ତି। ତ ସେଠି ପୁଣି ଥରେ କ'ଣ ହେଲା ନା, ମହାତ୍ମା ଗାନ୍ଧୀ ସବୁ ଯାକ ଏକାଠି କଲେ, ସେଠି କହିଲେ ଚାଲ ଆମେ ଅହିଂସା ଆନ୍ଦୋଳନ କରିବା, ସମସ୍ତେ ପରେ ନ ଖାଇ ନ ପିଇକିରି ଅନଶନ ଆରମ୍ଭ କଲେ। ଆଉ ନ ଖାଇ ନ ପିଇ ସେଠି ବସିଲେ ପୁରା ସେଠି ଅହିଂସା ଉପରେ, ମାନେ ମାନେ କ'ଣ କିଛି ମାଲିକକୁ ବାଡ଼ାବାଡ଼ି କରୁନାହାନ୍ତି, ଖାଲି ଅନଶନ ବର୍ତ୍ତ ଆରମ୍ଭ କଲେ। ସେଠି ରହିଲେ କିଛି କାମ ଫାମ କିଛି କଲେ, ନ ଖାଇ ନ ପିଇରି ଉପାସ ରହିଲେ ସେଠି। ତ ଏଠି ସବୁଯାକ ଶ୍ରମିକ ଛାନିବାକୁ ପଡ଼ିଲେ। ଏ ଖବର ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଗଲା ଯେ ଶ୍ରମିକମାନେ ନ ଖାଇକି ପୁରା ଅନଶନ ହୋଇକି ସେଠି ବସିଛନ୍ତି, ହେଲା। ତ ଖବର ପୁରା ସମ୍ପୂର୍ଣ୍ଣ ଦେଶରେ ବ୍ୟାପିଗଲା। ତ ସେଠି ସବୁଯାକ ମାଲିକ, ମାନେ ଅହମ୍ମଦାବାଦର ଯିଏ ମାଲିକ ହୋଇଥିଲେ, ସବୁଯାକ ଡରିଲେ, ଲାଷ୍ଟ ବାଧ୍ୟ ହୋଇକି ପୁରା 35% ଯାକ ବଢ଼େଇଲେ, ହେଲା। ଟୋଟାଲ 35% ସେମାନଙ୍କ ସାଲାରୀକୁ ବଢ଼େଇକି ତାଙ୍କୁ ଦରମା ଦେଲେ, ବୁଝିଲ। ତ ଏ ପ୍ରକାର ହେଇଛି। ତ ଏ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀ ସକ୍ସେସ୍ ହେଇଗଲେ। ଯେତେବେଳେ ତିନି ଯାକ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସଫଳ ପାଇଲେ, ତାପରେ ସିଧାସଳଖ ଜମ୍ପ କଲେ କେଉଁଠିକି, ଜାତୀୟ ଆନ୍ଦୋଳନକୁ, ହେଲା। ମହାତ୍ମା ଗାନ୍ଧୀ ସିଧାସଳଖ ଜାତୀୟ ଆନ୍ଦୋଳନକୁ ଡେଇଁଲେ, ମାନେ ତିନି ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସଫଳ ପାଇଲେ। ସମ୍ପୂର୍ଣ୍ଣ ଦେଶ ସାରା ସବୁ ଜାଗା ଲୋକ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଜାଣିଦେଇଛନ୍ତି, କାହିଁକିନା ପୂର୍ବରୁ ତ ଯାଇକି ଦକ୍ଷିଣ ଆଫ୍ରିକାରେ ବହୁତ ବଡ଼ ବଡ଼ କାମ କରିଥିଲେ, ତା'ପରେ ଭାରତକୁ ଆସି ମଧ୍ୟ ତିନିଟା ଏତେ ବଡ଼ ଆନ୍ଦୋଳନ ମଧ୍ୟ ସେ ସଫଳ ପାଇଲେ। ଶେଷରେ ମହାତ୍ମା ଗାନ୍ଧୀ ବହୁତ ଲୋକପ୍ରିୟ ହୋଇଗଲେ, ସବୁଯାକ ଭାରତୀୟମାନଙ୍କ ହୃଦୟରେ ରହିଲେ, ଏବଂ ତାଙ୍କର ଯେଉଁ ସତ୍ୟାଗ୍ରହ ଅସ୍ତ୍ର ତାକୁ ମଧ୍ୟ ସମସ୍ତେ ଶ୍ରଦ୍ଧା କଲେ, ବହୁତ ଭଲ ପାଇବା ଦେଇଥିଲେ, ସମସ୍ତେ ସତ୍ୟାଗ୍ରହକୁ ପୁରା ଆଗ୍ରହ କରିଥିଲେ, ହେଲା। ଏ ପ୍ରକାର ହେଇଥିଲା। ତ ଶେଷରେ କ'ଣ ହେଇଛି ନା, 1919 ହେଲା କି, 1919 ମାର୍ଚ୍ଚ 18 ହେଲା ନା, ମାର୍ଚ୍ଚ 18 କ'ଣ ହେଇଛି ନା, ଗୋଟେ ରାଓଲାତ ଆଇନ ଆସିଛି। କି ଆଇନ? ରାଓଲାତ ଆଇନ, ମନକ ରାଓଲାତ ଆଇନ, ହେଲା। ତ ସେ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ତ ରାଓଲାତ ଆଇନ ଏମିତି କ'ଣ ଥିଲା ଯେଉଁଥିପାଇଁ କି ମହାତ୍ମା ଗାନ୍ଧୀ ତାକୁ ବିରୋଧ କରୁଥିଲେ, ସେ ଆଇନକୁ ସେ ବିଷୟରେ ପଢ଼ିବା, ହେଲା। ଯେଉଁ ରାଓଲାତ ଆଇନ ନାହିଁ କି, ସେ ରାଓଲାତ ଆଇନରେ ଏମିତି କିଛି ପଦକ୍ଷେପ ଥିଲା ଯେ ସମ୍ପୂର୍ଣ୍ଣ ଭାରତୀୟମାନେ ତାକୁ ବିରୋଧ କରୁଥିଲେ, କହିଲେ ନାଇଁ ଏ ଆଇନ ପାଇଁ ମାନୁବୁନୁ, ଏମିତି ଗୋଟେ କ'ଣ ଏ ଆଇନ ଗୋଟେ। ତେଣୁ ସେଠି ମହାତ୍ମା ଗାନ୍ଧୀ ଯାଇକି ହସ୍ତକ୍ଷେପ କରିଥିଲେ, ଆଉ ସେଟା ଯେହେତୁ ସବୁଯାକ ଦେଶବାସୀଙ୍କ ପାଇଁ ମହାତ୍ମା ଗାନ୍ଧୀ ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଆନ୍ଦୋଳନରେ ସାମିଲ ହୋଇଥିଲେ, ତେଣୁ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା। ପ୍ରଥମ ଜାତୀୟ ଆନ୍ଦୋଳନ ହେଉଛି କ'ଣ, ରାଓଲାତ ଆଇନ ବିରୋଧ ଆନ୍ଦୋଳନ, ହେଲା। ପ୍ରଥମ ଜାତୀୟ ଆନ୍ଦୋଳନ ରାଓଲାତ ଆଇନ ନୁହଁ, ସେ ରାଓଲାତ ଆଇନର ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ ତାକୁ କୁହାଯାଏ ପ୍ରଥମ ଜାତୀୟ ଆନ୍ଦୋଳନ, କାହା ଦ୍ୱାରା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ହେଲା। ତ କ'ଣ ହେଇଛି ଦେଖ, ରାଓଲାତ ଆଇନ ଏମିତି କ'ଣ ଥିଲା ତା'ର ହିଷ୍ଟ୍ରି ବିଷୟରେ ଆମେ ବୁଝିବା ପ୍ରଥମେ ଏବେ ଦେଖ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେତେବେଳେ ମିତ୍ର ଶକ୍ତି ଆଉ କେନ୍ଦ୍ର ଶକ୍ତି ଦୁଇଟା ଅଲଗା ଅଲଗା ଟିମ୍ ଥିଲେ। ତ ମିତ୍ର ଶକ୍ତିରେ କିଏ କିଏ ଥିଲେ ନା, ଇଂରେଜୀ ଆଉ ଫରାସୀମାନେ, ଇଂରେଜମାନେ ଫରାସୀମାନେ ଆଉ ରୁଷିଆ ଥିଲା। ଆଉ ସେପଟେ କିଏ ଥିଲେ, ଜର୍ମାନୀ, ଆମର ଇଟାଲୀ, ହେଲା କି, ତୁର୍କୀ, ଏମାନେ ସବୁ ଥିଲେ କେଉଁଠି, କେନ୍ଦ୍ର ଶକ୍ତିରେ। ତ ମିତ୍ର ଶକ୍ତିରେ ଯେହେତୁ ଇଂରେଜୀ ଥିଲେ, ଏମାନେ ଏମାନଙ୍କୁ ଅଧିକ ସୈନ୍ୟ ଦରକାର ଥିଲା, କାହାକୁ, ଇଂରେଜମାନଙ୍କୁ ଅଧିକ ସୈନ୍ୟ ଦରକାର ଥିଲା। ତ ଇଂରେଜମାନେ ସେ ସମୟରେ କେଉଁଠି ଶାସନ କରୁଥିଲେ, ଆମ ଭାରତରେ ଶାସନ କରୁଥିଲେ। ତେଣୁ ସେମାନେ ଭାରତମାନଙ୍କୁ କହିଲେ, ସବୁଯାକ ଭାରତୀୟ କହିଲେ କି ତୁମେ ଆସ ଆମ ସୈନ୍ୟ ବାହିନୀରେ ଯୋଗ ଦିଅ, ଆଉ ତୁମେ ଯଦି ଆମ ସୈନ୍ୟ ବାହିନୀରେ ଯୋଗ ଦେବ ତାହେଲେ ଆମେ ତୁମର ଯାହା ବି କିଛି ଦାବି ଅଛି ସବୁଯାକ ଦାବି ପୂରଣ କରିବୁ, ତୁମେ ଯଦି କହିବ ଦେଶ ଛାଡ଼ି ଯିବା ପାଇଁ ତାହେଲେ ମଧ୍ୟ ଆମେ ପଳେଇବୁ। ଏମିତିକା ଗୋଟେ ସେମାନଙ୍କୁ କହିଲେ କି ହେ ଭାରତୀୟମାନେ, ତୁମେ ସବୁ ଆସ ଆମର ସୈନ୍ୟ ବାହିନୀରେ ଯୋଗ ଦେବ। ତ ଭାରତୀୟମାନେ କହିଲେ ଠିକ୍ ଅଛି, ଆମେ ତୁମ ସୈନ୍ୟ ବାହିନୀରେ ଯୋଗ ଦେବୁ, କିନ୍ତୁ ଆମର କିଛି ଦାବି ରହିଛି, ଯଦି ତୁମେ ଏ ଦାବି ପୂରଣ କରିବ, ଆମକୁ ସ୍ୱାଧୀନତା ହେବ, ଆମକୁ ପୂର୍ଣ୍ଣ ସ୍ୱରାଜ ମିଳିପାରିବ, ତାହେଲେ ଆମେ କ'ଣ କରିବୁ ନା, ତୁମ ସହିତ ମିଶିବୁ ଆଉ ତୁମ ସୈନ୍ୟ ବାହିନୀ ଯୋଗ ଦେବୁ। ଠିକ୍ ଅଛି, ଇଂରେଜ ସରକାର କହିଲେ ଠିକ୍ ଅଛି, ଆମେ ମାନିବା ପାଇଁ ରାଜି ଅଛୁ। ତାପରେ କ'ଣ ହେଲା ନା, ସେ ଭାରତୀୟମାନେ ଯୋଗ ଦେଲେ, ପ୍ରଥମ ବିଶ୍ୱଯୁଦ୍ଧ ଚାଲିଲା, ବିଶ୍ୱଯୁଦ୍ଧରେ ଯେଉଁ ମିତ୍ର ଶକ୍ତି ଥିଲା ମାନେ ଇଂରେଜମାନଙ୍କ ଟିମ୍ ଥିଲା, ସେ ଜିତିଗଲା। ତାପରେ ଭାରତୀୟମାନେ ଫେରିଗଲେ, ପୁଣି ନିଜକୁ ଆସିଲେ, ସେଠି କହିଲେ, କହିଲେ ତୁମେ ତୁମ କଥା ମାନିକି ଆମେ ଭାରତୀୟମାନେ ମିଶିକି ତୁମର ସୈନ୍ୟ ବାହିନୀରେ ଯୋଗ ଦେଲୁ, କିନ୍ତୁ ଆମେ ଯାହା ଦାବି ରଖୁଛୁ ବର୍ତ୍ତମାନ ଆପଣ ପୂରଣ କରନ୍ତୁ। କିନ୍ତୁ ଇଂରେଜମାନେ କହିଲେ, କ'ଣ ଆସିଛ, ଭାବିଥିଲେ ନାହିଁ ଆମେ ସହଜରେ ତୁମ ଦାୟୀ ପୂରଣ କରିଦେବୁ ବୋଲି, କହି ମନା କରିଦେଲେ। ତ ଭାରତୀୟମାନେ ରାଗି ହେଲେ ପୁରା, କହିଲେ ତୁମେ କହିଥିଲେ ବୋଲି ଆମେ ତୁମ କଥା ମାନିକି ତୁମ ସୈନ୍ୟ ବାହିନୀରେ ଯୋଗ ଦେଲୁ, ତୁମକୁ ଜିତେଇଲୁ, ଏବେ କ'ଣ ମନା କରୁଛ, କହିକି ବିଦ୍ରୋହ କରିବା ପାଇଁ ସବୁ ପ୍ରସ୍ତୁତ ହେଉଛନ୍ତି। ସେ ସମୟରେ ଇଂରେଜ ସରକାର କ'ଣ କହିଲେ, କହିଲେ ନାହିଁ ଭାରତୀୟମାନେ ବିଦ୍ରୋହ କରିଦେବେ କୁଆଡ଼େ,
तेणु से कौन थी ना इंग्रज विचारपति जन विचारपति थे ना हूँ कौन रावलाथ है तेना जो रावलाथ आईन पढ़ुते ना से जन पर्सन ना जन लोक ना से कौन इंग्रज विचारपति है मानने जो न्यायालय से विचार करते से विचारपति ना हूँ रावलाथ तो रावलाथ अध्यक्षतार गोटे नियम बनागला गोटे आईन बनागला तो से आईन को कहा कौन रावलाथ आईन है कि तो रावलाथ आईन में कौन सब निष्पत्ति रावलाथ आईन निष्पत्ति कि बिना विचार रे जेकोसी भारतीय मानक आम गिरफ्त करवा दंड दे पारा है तो रावलाथ आईन कौन पूरा क्लीयर बुझ रावलाथ आईन कौन में हो प्रथम विश्वयुद्ध पर जितेबाला भारतीय मानक दाबी इंग्रज मैंने मानले से डरीगले कि भारतीय मैंने कड़े विद्रोह करदे तेनाली गोटे आईन गोटे बनवा भारत प्रणयन करवा तो से आईन केमती बनाह क्या अध्यक्षतार आईन बनाला विचारपति रावलाथ रावलाथ अध्यक्षतार गोटे आईन बनाला से आईन को कहला रावलाथ आईन कौन निष्पत्ति आईन रे ना रावलाथ आईन निष्पत्ति कौन दिया कि बिना विचार रे गोटे भारतीय से भूल करू कि न करू केस था कि न था मन इच्छा उठे पार्बा आम लाठीचार्ज कर जेल में मारिपर एमती आईन थी देख के गोटे खराब आईन एटा गोटे मैंने जो भूल करू कि न करू तुम विचार किसी कर तथा तक बाड़ेदेव तुम लाठीचार्ज कर कौन ठीक कि ना तेणु भारतीय मैंने या विरोध में विरोध करने टी आगर थे से समय महात्मा गांधी एंट्री गले है महात्मा गांधी कौन कले फेब्रुआरी है उन्नीस फेब्रुआरी मैंने आईन जिते बड़े पूरा यानी तीन निष्पत्ति चली खाली रावलाथ आईन पर निष्पत्ति चली पूर्व महात्मा गांधी कौन कले ना उन्नीस फेब्रुआरी मसने से पूरा भारतीय मानक एकाठी करी कहे कि जदि रावलाथ आईन आसला तो आम समस्ते विद्रोह करवा एमती कही तो सीटी कौन है ना तार ठीक मार्च 18 तारीख रेगा रावलाथ आईन गृहत हो गला रावलाथ आईन को कार्यकारी कराला बिना विचार भारत मानक नहीं लाठीचार्ज कले मन इच्छा नहीं बाड़े कारादंड दंडित कले तेना महात्मा गांधी पूर्व धमक दूसरे कि तुम्हें जब एमती रावलाथ आईन तुम बनैब तेल आम सत्याग्रह प्रयोग करू आम अहिंसा पर आंदोलन करूँ आम बिल्कुल मानबुन तुम आईन को एमती कही थे है तो जितेबाला मार्च 18 तारीख में उन्नीस मार्च 18 में रावलाथ आईन गृहत होगा तापर पर महात्मा गांधी एप्रिल मसरे है महात्मा गांधी एप्रिल मसरे कौन कले ना स्टार्ट करदे ठीक अच्छे आम तुम्हें आम कथा शुणिलनि तुम्हें जब आम कथा शुणु आम कहीं तुम कथा शुणु आम कहीं तुम आईन मानव आम चल विरोध करवा कहीं सब जगह भारत को एकाठी करते से कह चल आम गोटे दिन में समस्ते मिसा हरताल पालन करवा आउ पूरा देशव्यापी सब जगह लोक मूँ एकजुट करके आंदोलन करवा एमती कही तो केवे थे एप्रिल 6 तारिख में तो एप्रिल 6 1919 एप्रिल 6 तारिख में मन रख फेब्रुआरी गांधी निष्पत्ति ने कि जदि रावलाथ आईन आसूल आम विरोध करवा कि इंग्लीश मैंने मानले मार्च 18 तारिख में रावलाथ आईन को कार्यकारी करदे गृहत करदे आईन को तापर मार्च पर एप्रिल आसने एप्रिल 6 तारिख में देशव्यापी महात्मा गांधी अध्यक्षतार महात्मा गांधी निष्पत्ति क्रमे महात्मा गांधी जो परामर्श क्रमे एप्रिल 6 तारिख में पूरा समग्र देश में सबुजा लोक मिसिकी हरताल पालन कले भारत माता की जे समस्त अनुशन व्रत आरम्भ कले बसिले न खाई नपी उपवास समस्त रेले एमती समस्त रेले है तो जिते इंग्लीश सरकार जानले कि पूरा सबुजा भारतीय मिसिकी आंदोलन करुँच महात्मा गांधी तार लीडर महात्मा गांधी द्वारा सबुजा भारत एकाठी आंदोलन करते तेणु कौन कले ना एप्रिल 9 तारीख में महात्मा गांधी को जेल नहीं गले है महात्मा गांधी को जेल नहीं छाड़देले पड़े 9 तारीख दिन महात्मा गांधी को सीदिन जेल दंड होने खारे खारे बंदी करदे मैं देख एप्रिल 6 आंदोलन होती 9 तारीख एप्रिल 9 महात्मा गांधी को जेल नहीं गले जो आंदोलन होता जो रावलाथ आईन विरोध में भारतीय मैंने आंदोलन करते महात्मा गांधी जिते बेले प्रस्ताव दे कि हाँ मुझे रावलाथ आईन विरोध आंदोलन करा जाऊँगी ता पूर्व विरोध करते है श्रीमती आनी बेसांत से विरोध करते श्रीनिवास शास्त्री तेज बहादुर साप्रु एम सब महात्मा गांधी को विरोध करते कहे ना तुम आंदोलन करनी कहीं एत बड़ गोटे नियम जब आसी तुम्हें भी से विरोध से आंदोलन कर भारतीय मानक भी मानने असुविधा होगा पड़ो तो प्लीज आंदोलन करनी मैंने भारतीय मैंने श्रीमती आनी बेसांत हो श्रीनिवास शास्त्री हो तेज बहादुर साप्रु एम सब भारतीय मैंने महात्मा गांधी मना कर ना प्लीज तुम्हें आंदोलन करनी कले आम भारतीय मैंने खाल में पड़ा कहीं से गोटे बहुत बड़ आईन आनी ना बहुत लोग ये दंड पाए एमती कहते कि महात्मा गांधी शुणिले कल ना बर्तमान भारत राजा मुँह कहीं मुझे दक्षिण आफ्रिकार एमती कर आसाला दक्षिण आफ्रिका ये कम कर भारत में तीन तीन आंदोलन मैंने तीन तीन टा आंदोलन सफल होती महात्मा गांधी क्या कथा न सुनिक आंदोलन कले तो एप्रिल 6 तारिख में समस्त अनशन व्रत आरंभ कले है कि तापर एप्रिल 9 महात्मा गांधी जेल गले पुणी आसने ता पर दिन मान एप्रिल 10 कौन हो आज जो ये आईन होता ना जो रावलाथ आईन विरोध में आंदोलन होता ना केवल से गोटे अंचल ना कोलकाता रहता लाहौर रहता पंजाब रहता बम्बे रहता सब अंचल आईन मानने आंदोलन बहुत बड़ परिमाण में पूरा व्यापी जाता एमती होता तो पंजाब में भी ये आईन चलता मानने या विरोध में आंदोलन समस्ते करते कौन हो एप्रिल 10 तारिख तार पर दिन एप्रिल 10 तारिख में
ପଞ୍ଜାବର ଅମୃତସର ହେଲା ଏପ୍ରିଲ 10 ତାରିଖରେ ପଞ୍ଜାବର ଅମୃତସର ଅମୃତସରରେ ଦୁଇ ଜଣ ସ୍ଥାନୀୟ ନେତା ହେଲା ତାଙ୍କ ନାଁ କ'ଣ କରିଥିଲା ଡକ୍ଟର ମୋର ନାଁ ଠିକରେ ମନେ ପଡ଼ୁନି ଏକ୍ଜାକ୍ଟଲି ହଁ ଡକ୍ଟର ସତ୍ୟପାଲ ଆଉ ଜଣେ ହେଉଛନ୍ତି ଡକ୍ଟର ସୈଫୁଦ୍ଦିନ ଆଉ କ'ଣ ନାଁଟା ସୈଫୁଦ୍ଦିନ କିଚୁଳ ନା ଏମିତି କ'ଣ ନାଁ ଗୋଟେ ଅଛି ହେଲା ସୈଫୁଦ୍ଦିନ କିଚୁଳ ଏମିତି କ'ଣ ନାଁଟା ଦେଖିଦେବା ହେଲା ଦୁଇ ଜଣ ପଞ୍ଜାବର ଦୁଇ ଜଣ ସ୍ଥାନୀୟ ନେତା ଥିଲେ ତାଙ୍କ ନାଁ ଡକ୍ଟର ସତ୍ୟପାଲ ଆଉ ଜଣେ ହେଉଛନ୍ତି ଡକ୍ଟର ସୈଫୁଦ୍ଦିନ କିଚୁଳ ନା ଏମିତି କ'ଣ ନାଁ ଗୋଟେ ଅଛି ତ ସେ ଦୁଇ ଜଣ କ'ଣ କରାଗଲା ନା ଏପ୍ରିଲ 10 ତାରିଖ ଦିନ ବନ୍ଦୀ କରାହେଇଗଲା ହେଲା ଇଂରେଜମାନେ କ'ଣ କଲେ ସେ ଦୁଇ ଜଣକୁ ବନ୍ଦୀ କରିନେଲେ ମାନେ ବହୁତ ଲୋକପ୍ରିୟ ନେତା ଥିଲେ ସେମାନେ ତ ଏବେ ଦେଖ ଆମର କ'ଣ କ'ଣ ସରିଛି ଗାନ୍ଧୀଜୀଙ୍କ ବିଷୟରେ ସରିଲା ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା ସରିଯାଇଛି ମାନେ ସେପରି ମାନେ ସେମାନେ କ'ଣ କ'ଣ ସବୁ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ ଗାନ୍ଧୀଜୀ କ'ଣ କ'ଣ ପଦକ୍ଷେପ ନେଲେ ସେଟା ସରିଲା ଭାରତକୁ ପ୍ରତ୍ୟାଗମନ କରିଥିଲେ ଗାନ୍ଧୀଜୀ ଯେପରି ମାନେ ଯେଉଁ ଆସିଲେ 1915 ଆସିଲେ 1916 କ'ଣ କଲେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ 1917 ଧମକ ଦେଇଥିଲେ ସେଠି ସଫଳ ହେଲେ ସେଟା ସରିଲା ତାପରେ ଆମେ ଦେଖିଲେ ଆଞ୍ଚଳିକ ଆନ୍ଦୋଳନ ତିନିଟା ଆନ୍ଦୋଳନ ଦେଖିଲେ କ'ଣ କ'ଣ ତିନିଟା ଆନ୍ଦୋଳନ ଥିଲା ଗୋଟେ ଥିଲା ବିହାର ଚମ୍ପାରଣ ଆନ୍ଦୋଳନ ନମ୍ବର 2 ଚିଖେଡ଼ା ଆନ୍ଦୋଳନ ନମ୍ବର 3 ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ତାପରେ ଜାତୀୟ ଆନ୍ଦୋଳନ ଦେଖିଲେ ତାଙ୍କ ଜାତୀୟ ଆନ୍ଦୋଳନ କ'ଣ ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଏଇଟା ବି ସରିଯାଇଛି ହେଲା ଏଇଟା ପରେ ଦେଖିବ ଯେ ଏପ୍ରିଲ 9 ଯେତେବେଳେ ଗାନ୍ଧୀଙ୍କୁ ଗିରଫ କରି ଛଡ଼ା ହେଲା ଏବଂ ଯେ ଏ ଆଇନଟା ପୁରା ସବୁଠି ବ୍ୟାପିଥିଲା ପଞ୍ଜାବ ହଉ ଲାହୋର କୋଲକାତା ବମ୍ବେ ସବୁଠି ଆଇନ ବ୍ୟାପିଥିଲା ଏଇ ଆନ୍ଦୋଳନ ଚାରିଆଡ଼େ ବ୍ୟାପିଥିଲା ଏ ପର୍ଯ୍ୟନ୍ତ ହେଉଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ତାପରେ ସବୁଠୁ ଶେଷ ପଏଣ୍ଟ ହେଉଛି କ'ଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏଇଟା ହେଉଛି ଆମର ସବୁଠୁ ଶେଷ ପଏଣ୍ଟ ଏ ପଏଣ୍ଟ ସରିଲା ମାନେ ଆମର ପୁରା ଚାପ୍ଟର କ୍ଲୋଜ୍ ହେଇଗଲା ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କ'ଣ ହେଇଛି ଦେଖ ନା ଏପ୍ରିଲ 10 ତାରିଖରେ ହେଲା କି ଏପ୍ରିଲ 10ରେ ଯେତେବେଳେ ଆମ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଛି ନା ସେଟା କେବଳ ଗୋଟେ ଜାଗା ନାହିଁ ସେଟା ପୁରା ସବୁଠେ ବହୁତ ପରିମାଣରେ ସ୍ପ୍ରେଡ୍ ହେଇଯାଇଛି ହେଲା ମୁଁ କହିଥିଲି ପଞ୍ଜାବରେ ବି ଚାଲିଛି ହେଲି ହେଲେ ପଞ୍ଜାବରେ ଦୁଇ ଜଣ ସ୍ଥାନୀୟ ନେତା ଥିଲେ ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚୁଳ ଏମାନେ କ'ଣ କରୁଥିଲେ ନା ଏମାନଙ୍କୁ ଏମାନେ ବି ଆନ୍ଦୋଳନ କରୁଥିଲେ ବହୁତ ଲୋକପ୍ରିୟ ନେତା ଥିଲେ ଏମାନେ ବି ଆନ୍ଦୋଳନ କଲେ ତ ଇଂରେଜମାନେ ଏ ଦୁଇ ଜଣଙ୍କୁ ଗିରଫ କରି ନେଇଗଲେ ଜେଲ୍ରେ ମାରିଦେଲେ ତ ସେତେବେଳେ ପଞ୍ଜାବର ଯେଉଁ ଅମୃତସର ଥିଲା ସେଠି ଯେଉଁ ଲୋକମାନେ ଥିଲେ ସେମାନେ ସବୁ ରାଗିଗଲେ ଜୋରେ କହିଲେ ଆମର ଲୋକପ୍ରିୟ ନେତାକୁ ତମେ ନେଇ ଗିରଫ କରିଛ ନେଇକି ତମେ ଜେଲ୍ରେ ରଖିଛ ସବୁ ଯାଏ ରାଗି ହେଇଛନ୍ତି ତ ତା'ର ଠିକ 3 ଦିନ ପରେ ହେଲା ଏପ୍ରିଲ 13 ତାରିଖରେ ମନେ ରଖ ଏପ୍ରିଲ 13 ତାରିଖରେ କ'ଣ ହେଇଛି ନା ପଞ୍ଜାବର ଅମୃତସର ହେଲା ପଞ୍ଜାବର ଅମୃତସର ଯେଉଁଟା ଅଞ୍ଚଳ ସେ ଭିତରେ ଗୋଟେ ପାର୍କ ଟାଇପ୍ର ଥିଲା ତା ନାଁ ହେଉଛି ଜାଲିଆନାୱାଲାବାଗ ଯେମିତି ବିଜୁ ପଟ୍ଟନାୟକ ପାର୍କ ଅଛି ସେମିତି ସେ ଟାଇପ୍ର ହେଲା କି ତମର ସବୁ ଯେଉଁ ସବୁ ଲାଲା ସବୁ ପାର୍କ ଥିବ ତ ସେମିତି କ'ଣ ହେଇଛି ନା ଜାଲିଆନାୱାଲାବାଗ ନାମକ ଗୋଟେ ପାର୍କ ଥିଲା ସେଠି ବହୁ ସଂଖ୍ୟାରେ ମାନେ 5000ରୁ ଅଧିକ ଲୋକ ସେଠି ଉପସ୍ଥିତ ଥିଲେ କ'ଣ ପାଇଁ ଉପସ୍ଥିତ ଥିଲେ ନା ସେଦିନ ଥିଲା ବୈଶାଖୀ ଦିବସ ଯେଉଁ ଏପ୍ରିଲ 13 ତାରିଖ ନାହିଁ କି ସେଟା ଥିଲା ବୈଶାଖୀ ଦିବସ ସେ ବୈଶାଖୀ ଦିବସ ପାଇଁ ସମସ୍ତେ ସେଠି ପାଳନ କରାଯାଇଥିଲେ ଏଇଟା କ'ଣ ଥିଲା ସେ ପାର୍କଟା ଜାଗାରେ ଥିଲା ତା ନାଁ ହେଉଛି ଜାଲିଆନାୱାଲାବାଗ ତ ଅମୃତସରରେ ଜାଲିଆନାୱାଲାବାଗ ଥିଲା ସେଠି ଅଧିକାଂଶ ଲୋକ ଯାଇକି ସେଠି ଏକଜୁଟ ହେଇକି ବୈଶାଖୀ ଉତ୍ସବ ପାଳନ କରୁଥିଲେ କିଛି ଲୋକ ଏମିତି ବି ଥିଲେ ସେ ଭିତରେ କି ଆମର ଯେଉଁ ଦୁଇ ଜଣ ସ୍ଥାନୀୟ ନେତାମାନେ ଡକ୍ଟର ସତ୍ୟପାଲ ଡକ୍ଟର ସୈଫୁଦ୍ଦିନ ଏବଂ ତୁମେ ଯେଉଁ ଗିରଫ କରିଛ ତା ବିରୋଧରେ ମଧ୍ୟ ପ୍ରତିବାଦ କରିବା ପାଇଁ ମଧ୍ୟ ସେଠି ବହୁତ ଲୋକ ଥିଲେ ମାନେ ଗୋଟେ ଦିନରେ ୟା ବିରୋଧରେ ଯେଉଁ ଏମାନଙ୍କୁ ଆମର ଯେଉଁ ଲୋକପ୍ରିୟ ନେତାକୁ ଗିରଫ କରାଯାଇଛି ତା ସହିତ ଯେଉଁ ବୈଶାଖୀ ଦିବସ ଅଛି ଏ ତା ଉତ୍ସବ ପାଳନ ପାଇଁ ମଧ୍ୟ ସବୁ ଲୋକ ଯାଇକି ସେଠି ଏକାଠି ହେଇଛନ୍ତି ହେଲା କେଉଁଦିନ ହେଉଛନ୍ତି ଏପ୍ରିଲ 13 ତାରିଖରେ ଏକାଠି ହେଇଛନ୍ତି କିନ୍ତୁ ଏପ୍ରିଲ 13 ଠିକ୍ ପୂର୍ବ ଦିନ ମାନେ ଏପ୍ରିଲ 12 ତାରିଖ ଦିନ ଇଂରେଜ ସରକାର ଗୋଟେ ନିୟମ ବନେଇଥିଲେ ସେ ନିୟମ ଥିଲା କ'ଣ ଯେ କୌଣସି ଜାଗାରେ ତୁମେ ସଭା ସମିତି କରିପାରିବ ନାହିଁ 3-4 ଜଣରୁ ଅଧିକ ଲୋକ କେଉଁଠି ବି ରହିପାରିବ ନାହିଁ କିନ୍ତୁ ଏଠି ଯେଉଁ 5000 ଆଉ 10000 ଏମିତି ଲୋକ ଥିଲେ ଏତେ ସଂଖ୍ୟକ ଲୋକ ଥିଲେ ସେମାନେ ଜାଣିନଥିଲେ ଯେ ଇଂରେଜ ସରକାର ଏମିତି ନିୟମ ବନେଇଛନ୍ତି ବୋଲି ସେମାନେ କିଏ ଜାଣିନାହାନ୍ତି ନା ସେମାନେ କ'ଣ କଲେ ଯାଇକି ସେ ଭିତରେ ଅଛନ୍ତି ଆଉ ହେଲା କାହାକୁ ବି ଜଣା ନାହିଁ ହେଲେ ଏ ଖବର କିଏ ପାଇଲା ଇଂରେଜ ସାମରିକ ସେନା ଯିଏ ସାମରିକ ମୁଖ୍ୟ ଥିଲେ ତାଙ୍କ ନାଁ ହେଉଛି ଜେନେରାଲ ଡାୟାର ସେ ଏ ଖବର ପାଇଲେ କ'ଣ ଖବର ପାଇଲେ କି ଅମୃତସରର ଜାଲିଆନାୱାଲାବାଗ ଭିତରେ ଏତେ ସଂଖ୍ୟକ ଲୋକ ପ୍ରାୟ 1000 ଲୋକ ସେ ଭିତରେ ଯାଇକି ଏକାଠି ହେଇକି ଅଛନ୍ତି ସେମାନେ କିଛି ଉତ୍ସବ ପାଳନ କରୁଛନ୍ତି କିମ୍ବା ଆମ ବିରୁଦ୍ଧରେ କିଛି ଚକ୍ରାନ୍ତ ଚଲାଉଛନ୍ତି ଏ ଖବର କିଏ ପାଇଲା ସାମରିକ ମୁଖ୍ୟ ଜେନେରାଲ ଡାୟାର ସେ ହେଉଛନ୍ତି ଇଂରେଜ ସାମରିକ ମୁଖ୍ୟ ତାଙ୍କୁ ଯେତେବେଳେ ଖବର ମିଳିଲା ସେ ଆସିଲେ ଆଉ ସୈନ୍ୟ ସାମନ୍ତ ଧରିକି ଆସିଲେ କେତେ ଯାହା ସୈନ୍ୟ ତାଙ୍କ ସହିତ ଆସିଲେ ଆସିକି ଯେଉଁ ମୁଖ୍ୟ ଦ୍ୱାର ଥିଲା ମାନେ ମୁଖ୍ୟ ଦ୍ୱାର ଦେଇକି ସମସ୍ତେ ଭିତରକୁ ଯାଇଥିଲା ହେଲା ସେ ଦ୍ୱାରକୁ ଜଗିଦେଲେ ପୁରା ମନେକର ଏଇଟା ହେଉଛି ଗେଟ୍ଟା ହେଲା ଏ ଗେଟ୍ରେ ସବୁ ଆସିକି ଜଗି ପକେଇଲେ ଯେଉଁ ଜେନେରାଲ ଡାୟାର ହଉ ତାଙ୍କ ସୈନ୍ୟମାନଙ୍କ ସେଠି ଜଗିଲେ ଆଉ ଆଖି ପିଛୁଳା ମାନେ ପୁରା ଆଖି ବନ୍ଦ କଲେ ମନେ ସମସ୍ତେ ଢାଡ଼ି କରି ଗୁଳି ଚାଲିଲେ ତ ସେ ଭିତରେ ଯେତେ ଜଣ ବି ଥିଲେ ସବୁ ଭାରତୀୟମାନେ ହେଲେ କି ପ୍ରାୟ ଅଧିକାଂଶ ଲୋକ ସେଠି ମରିଗଲେ ମାନେ ବହୁତ ଲୋକ ସେଠି ପୋକ ମାରିଥିଲା ଜୋରସେ ଟଳି ପଡ଼ିଲେ ଗୋଟେ ଗୁଳି ବାଜିଲା ମାନେ ପୁରା ଜୋରସେରେ ଶୋଇ ପକେଇଲେ ସେମାନେ ଏମିତି ହେଲା ହେଲା ମାନେ କୁହ ଏତେ ବର୍ବରତା କାଣ୍ଡ ସେମାନେ ଘଟେଇଥିଲେ କି ଯେଉଁ ସେମାନେ ଆସିବା ଚେଷ୍ଟା କରୁଥିଲେ ମାନେ ବାହାରକୁ ଆସିବା ଚେଷ୍ଟା କରୁଥିଲେ ସେଠି ମଧ୍ୟ ସେମାନେ ଗୁଳି କରି ମାରିଦେଉଥିଲେ ଏମିତି ଖାଇଥିଲା ତ କ'ଣ କହିବ ଆଉ
तो मुख्य द्वार से जगे देते किए जे जेनेल डायर आ सैन्य मैंने समस्त मन इच्छा गुड़ चलेले से भितर बहुत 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 लोग से मरी पड़े है तो यहाँ एमती जो हत्याकांड होती से भितर लोक मैंने मरीज ये हत्याकांड को कहुए जालियानवाला हत्याकांड के मन रख एप्रिल 13 तारीख है 1919 एप्रिल 13 तारीख दिन ये जालियानवाला हत्याकांड होती है मैंने बहुत संख्या लोक से मरीज जितने इंग्रज मैंने गणना कले तो इंग्रज मान हिसाब से कितने ना 369 से मैंने कहे कि मात्र 369 लोक मरीज आ 1200 लोक आहत होती एमती से मैंने काउंट करके किंतु गांधीजी कहे कौन 369 लोक मरीज कौच तुम अधिकांश लोक मार बहुत भारतीय मान को मार तो गांधीजी निष्पत्ति क्रमे पुणी थे सीटी गणना प्रक्रिया चलना जो गांधीजी निष्पत्ति क्रमे गणना चलना से देखिले कौन ना 1200 लोक सीटी मरीज आ 36 लोक आहत होती 36 लोक पूरा इंजुरी होती मैंने कार हाथ खंडिया कार गोड़ खंडिया कार इडुड़ी पड़े एमती सब होती है तो 1200 लोक सीटी मरीज 1200 कौन कम जन नहीं कि दु जन कि 10 जन नहीं कि 100 ना 1200 लोक ये संख्यक लोक को जेनेल डायर से मारी उच्च तो समग्र भारत में पूरा समस्त भितर शोकर छाई खेलना केत संख्यक लोक को एमती इंग्रेज मैंने पुक मछ पर मार्चे ठीक अच्छे तापर बाध्य गांधीजी देखिले कि ना आमर अहिंसापी के बर्तमान योग्य नुहत अहिंसा विषय के सजग नुहत भारत मैंने तो से गांधीजी बाध्य जो रालोत आईन विरुद्ध आंदोलन चलता बंद करदे है आउ आईन को बंद कले से गोटे स्टेटमेंट देते भारतीय मानक कहते कि यहाँ मन रख पे जहाँ कौच से कहते कि कौन से प्रकार भी भारतीय मैंने इंग्रजी मान पैसाजिक प्रवृत्ति को ग्रहण करा पाप मान इंग्रजी मैंने जहाँ भी किसी करुँचा ग्रहण करें पाप करवा स्टेटमेंट देते किए देते गांधीजी एमती प्रश्न आसो कि कौन से प्रकार इंग्रज मान पैसाजिक प्रवृत्ति ग्रहण करा पाप बोली एक किए कहते उत्तर लिखे गांधीजी कहते तापर कौन अच्छी ना आम विश्वकवि रवींद्रनाथ ठाकुर जी कि कौन करते विश्वकवि रवींद्रनाथ ठाकुर गोटे नाइट पदवी दिया इंग्रज मान द्वारा है नाइट मैंने कौन वीर साहस एमती गोटे पदवी दिया विश्वकवि रवींद्रनाथ ठाकुर फेरीदे कह ना तुम्हें इंग्रज मैंने आम एत संख्या लोक तुम मार्च मुझे तुम पदवी नेबी ना कही फेरीदे महात्मा गांधी गोटे पदवी मिलता कायजर ई हिंदी कायजर ई हिंदी ए पदवी महात्मा गांधी फेरीदे कह ना मत भी ए पदवी दरकार ना है कहीं तुम एत संख्या भारत को मारी आम तुम पद रखी कौन करी कोई महात्मा गांधी फेरीदे यहाँ था फुल चैप्टर है मझे मुझे पॉइंट छाड़ी जिते बड़े खेड़ा आंदोलन में महात्मा गांधी पूरा सफल होते से समय प्रधान अनुगामी होते मैंने जमी कहना गोटे हिरो तुम फेवरेट हो तुम्हें फैन से टाइप रमती महात्मा गांधी गोटे बहुत बड़ा फैन होते कि सरदार वल्लभ भाई पटेल है सरदार वल्लभ भाई पटेल बहुत बड़ा फैन होते ठीक अच्छे आउ से समय खेल आंदोलन एक प्रधान सहयोगी थे इंदुलाल जांगी मन रख खेल आंदोलन समय दुईटा व्यक्ति नाम मन रख गोटे होती महात्मा गांधी सहयोगी थे इंदुलाल जांगी आउर अनुगामी किए थे प्रधान अनुगामी सरदार वल्लभ भाई पटेल है तो बास आम फुल चैप्टर सर जाइए मुझे सब डेट गुड़ रिभाइज करदे आप मन रही है डेट जाक ठीक अच्छे ना पूरा डेट मन रख चैप्टर आम कम्प्लीट हो देख फर्स्ट टाइम कौन देखिले 1869 है 1869 अक्टोबर 2 ठीक कौन अच्छे ना महात्मा गांधी जन्म तापर 1891 है 69 पर कौन 91 नुह भूल कह 1882 महात्मा गांधी विवाह होती कस्तूरबा सहित तापर आस 1886 सॉरी 1888 मैंने तार ठीक 6 वर्ष पर 1888 बेले महात्मा गांधी 22 पाठ पढ़ाई बोली इंग्लैंड गले मन रख 69 जन्म तार 13 वर्ष मैंने 1882 विवाह होती कस्तूरबा सहित 1888 22 पाठ पढ़ाई जाते इंग्लैंड तापर से 3 वर्ष रखी फेरी थे कभी 1891 से भारत को फेरी थे ठीक अच्छे 1891 से भारत को फेरी थे भारत में कौन बम्बे गुजरात रहीकि से आईन व्यवस्था स्टार्ट करते 1893 से कड़े गले नाटल गले है बहर देनी 1893 से नाटल जाते दक्षिण आफ्रिका नाटक जाते 1894 से नाटल भारतीय कांग्रेस नामक राजनैतिक अनुष्ठान गठन करते नाटल भारतीय कांग्रेस तापर सीधा आम जम्प करवा 1906 कौन ना आंगुली छाप प्रमाणपत्र आईन बनाई था क्या द्वारा इंग्रेज सरकार द्वारा इंग्रेज मान द्वारा एमती आईन बनाई था 1908 कौन है ना देशांतर गमन निषेध से आईन प्रणयन कर 1908 आसला 1913 कौन है
ଖ୍ରୀଷ୍ଟିଆନ ନୀତିରେ ବିବାହ କରିବାର ସ୍ୱୀକୃତି ପ୍ରଦାନ କରାଯିବ ନଲ୍ ନାହିଁ, ସେ ଆଇନ ବନାଇଥିଲେ 1913ରେ। ତାପରେ ଆସିଲା 1915ରେ ଗାନ୍ଧୀଜୀ ଭାରତକୁ ଫେରିଛନ୍ତି। ତାପରେ ଆସିଲା କ'ଣ 1916ରେ ସେ ସାବରମତୀ ଆଶ୍ରମ କୂଳରେ ଏକ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ହେଲା। ତାପରେ 1970ରେ ସେ ଧମକ ଦେଇଥିଲେ କି ତୁମେ ଭାରତୀୟ ଯେଉଁ ଭାରତୀୟମାନଙ୍କୁ ନିଯୁକ୍ତି ଦେଉଛ ତାକୁ ବନ୍ଦ କରିବାକୁ ପଡ଼ିବ, ଧମକ ଦେଇଥିଲେ, ଏଇଟା ସରିଲା। ତାପରେ 1970ରେ ଆଉ କ'ଣ ହେଇଛି ଆମର, 1970ରେ ଏତା ହେଇଛି, କଥା ହେଇଛି 1970ରେ ଚମ୍ପାରଣ ଆନ୍ଦୋଳନ ହୋଇଛି 1970ରେ ଏକା। ତାପରେ 1918ରେ ତୁମର ଖେଡ଼ା ଆନ୍ଦୋଳନ ହୋଇଛି, ହେଲା, ଖେଡ଼ା ଜିଲ୍ଲାର ଯେଉଁ ଆନ୍ଦୋଳନ ହୋଇଥିଲା 1918ରେ ସେଇଟା ସରିଲା। ତାପରେ 1919ରେ କ'ଣ ହେଇଛି, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। 1919ରେ ବହୁତ କିଛି ମନେ ରଖ, 1919ରେ ମାର୍ଚ୍ଚ 18 ହେଇଛି ରାଓଲାତ ଆଇନ, ହେଲା, MARCH ମାର୍ଚ୍ଚ 18 ହେଇଛି ରାଓଲାତ ଆଇନ କାର୍ଯ୍ୟକାରୀ କରାଗଲା। ତାପରେ ମାର୍ଚ୍ଚ ପରେ ଏପ୍ରିଲ ଆସୁଛି, ଏପ୍ରିଲ 6ରେ ପୁରା ଦେଶବ୍ୟାପୀ ସମସ୍ତେ ଏ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ ଆସିଥିଲେ, ପୁରା ଅନଶନ ପ୍ରତ୍ୟେକ ଆନ୍ଦୋଳନ କରିଥିଲେ। ଏପ୍ରିଲ 9ରେ ଗାନ୍ଧୀଜୀକୁ ଗିରଫ କରାଗଲା, ପୁଣି ଛଡ଼ାଗଲା, ହେଲା, କରାଗଲା ଏପ୍ରିଲ 9ରେ ଗାନ୍ଧୀଜୀ ଗିରଫ କରି ଛଡ଼ାଗଲା। ତାପରେ ଆସିଲା ଏପ୍ରିଲ 10ରେ କ'ଣ ହେଇଛି, 1919 ଏପ୍ରିଲ 10ରେ ଏକା କ'ଣ ହେଲା, ଯେ ଦୁଇ ଜଣ ସ୍ଥାନୀୟ ନେତା ଅମୃତସରର ଡକ୍ଟର ସତ୍ୟପାଳ ଡକ୍ଟର ସୈଫୁଦ୍ଦିନ କେତିଲୁ, ସେମାନଙ୍କୁ ନେଇ କିଚୁଲ ନା କେତୁଲ ଛାଡ଼ ମୋର ମନେ ପଡ଼ୁନି, କମେଣ୍ଟ କରିଦେବ, ତ ତାଙ୍କୁ ନେଇ ତାଙ୍କୁ ସେମାନେ ଗିରଫ କରିଦେଇଥିଲେ, ହେଲା, ଇଂରେଜ ଜଣେ ଗିରଫ କଲେ। ଏପ୍ରିଲ 10 ହେଲା। ତାପରେ ହେଲା ଏପ୍ରିଲ 13, ଏପ୍ରିଲ 13ରେ କ'ଣ ହେଇଛି ନା, ଜାଲିଆନାୱାଲାର ହତ୍ୟାକାଣ୍ଡ ହୋଇଛି, ଠିକ୍ ଅଛି। ତ ଏସବୁ ସମାଜ ଦେଖିଲ, ପୁରା ଚାପ୍ଟରର ମୁଁ ଓଭରଫ୍ଲୋ କହିଦେଲି। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ମୁଁ ଯେମିତି ମୁଁ କହିଛି, ଯେ ରାଜକୁମାର ଶୁକ୍ଲ ଯେ କ'ଣ କରିଥିଲେ, ରାଜକୁମାର ଶୁକ୍ଲ ଚମ୍ପାରଣ ଜିଲ୍ଲାରେ ସେ ଜଣେ ସ୍ଥାନୀୟ ବାସିନ୍ଦା, ସେ ଅନୁରୋଧ କରିଥିଲେ, ତେଣୁ ଗାନ୍ଧୀଜୀ ବିହାର ଚମ୍ପାରଣ ଜିଲ୍ଲାକୁ ଯାଇଥିଲେ। ଆଉ ଦାଦା ଅବଦୁଲ୍ଲା କ'ଣ, ଯାହାଙ୍କ ପାଇଁ ଗାନ୍ଧୀ ଯାଇଥିଲେ କେଉଁଠି, ଦକ୍ଷିଣ ଆଫ୍ରିକା ଯାଇଥିଲେ, ଦକ୍ଷିଣ ଆଫ୍ରିକା ନେପାଳ ଯାଇଥିଲେ। ଆଉ କ'ଣ ଦେଖିଲେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ ଖେଡ଼ା ଆନ୍ଦୋଳନ ସମୟରେ, ହେଲା। ଆଉ କ'ଣ ଦେଖିଲେ ଆମେ, ଆଉ କ'ଣ ଥିଲେ ଆମର, ହଁ, ଇନ୍ଦୁଲାଲ ଜାଙ୍ଗି, ଯିଏକି ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧୀଙ୍କର ସହଯୋଗୀ ଥିଲେ। ଆଉ ଗାନ୍ଧୀଜୀକୁ କ'ଣ ପଦବୀ ମିଳିଥିଲା, କାଇଜର ଇହିନ, ସେ ପଦବୀ ଛାଡ଼ିଦେଇଥିଲେ। ଆଉ କ'ଣ ପଏଣ୍ଟ କହିଲି, ନାଇଟ୍ ପଦବୀ କିଏ ଛାଡ଼ିଥିଲେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଗାନ୍ଧୀଜୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଏସବୁ ପଏଣ୍ଟ ଗୁଡ଼ିକୁ ମନେ ରଖ, ହେଲା। ଆହୁରି ବହୁତ କିଛି ଅଛି, ମୁଁ ତ ପୁରା ଚାପ୍ଟର କମ୍ପ୍ଲିଟ୍ କରିଦେଲି, ଏବେ ଆପଣଙ୍କ କାମ କ'ଣ, ପୁରା ଚାପ୍ଟରକୁ ପୁରା ଫୁଲ୍ ପଢ଼ିବେ, ହେଲା କି। ଦେଖ ଆମର ଯେଉଁ ଅଛି ନା ଭାରତୀୟ ଜାତୀୟ ଗାନ୍ଧୀଜୀକୁ ଟୋଟାଲ 6ଟି ଚାପ୍ଟର ଅଛି, ହେଲା, 6ଟି ଭିତରୁ ମୁଁ ଆଜି ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରୁଛି। ଏବେ ଆମେ ତାର କିଛି କୋଶ୍ଚିନ୍ ଆସି ଡିସ୍କସନ୍ କରିବା, ସର୍ଟ କୋଶ୍ଚିନ୍ ଆସି ଡିସ୍କସନ୍ କରିବା, କିନ୍ତୁ ବାକି ଯେଉଁ 5ଟି ଚାପ୍ଟର ଅଛି ନା, ଯଦି ମୁଁ ଦେଖିବି ଆମର ଯେଉଁ ମୁଁ 13 ଦିନ ଟାର୍ଗେଟ୍ ଦେଇଥିଲି, 13 ଦିନ ଭିତରେ ବାହାର ମାନେ ଯାହା ଚାପ୍ଟର ପଢ଼ିଲି, ତାପରେ ଯଦି ଟାଇମ୍ ମିଳୁଛି ତାହେଲେ ବାକି 5ଟା ଚାପ୍ଟର ମଧ୍ୟ ପଢ଼ାଇବୁ। ଆଜି କେବଳ ଗୋଟେ ଚାପ୍ଟର ହେଇଛି, ତ ଯଦି ଆପଣ ପାରୁଛନ୍ତି ଏ ଭିତରେ ମଧ୍ୟ ଅନ୍ୟ ଚାପ୍ଟର ଗୁଡ଼ିକ ପଢ଼ି ପଢ଼ି ଚାଲନ୍ତୁ, କାରଣ ଯଦି ସେ ଟାଇମ୍ରେ ଟାଇମ୍ ନ ମିଳିବ ତାହେଲେ ହୁଏତ ମୁଁ ସେ 5ଟା ଚାପ୍ଟର ପଢ଼ିପାରିବିନି। ତ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ସେ ଚାପ୍ଟର ପଢ଼ନ୍ତୁ। ମୁଁ ଆଜି ଚାପ୍ଟର 1 ପୁରା କମ୍ପ୍ଲିଟ୍ କରିଦେଲି, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପଢ଼ିବା, ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଆସି ଡିସ୍କସନ୍ କରିବା। ଦେଖ ଏବେ ଆମେ କୋଶ୍ଚିନ୍ ଆସି ଡିସ୍କସନ୍ କରିବା, ଏବଂ ମୁଁ ଯାହା ବି କୋଶ୍ଚିନ୍ ପଢ଼ିବି 7ଟା ଅପସନ୍ ଅଛି ସବୁଯାକ କୋଶ୍ଚିନ୍ରେ, ଆପଣମାନେ ନିଜେ ଚାଟ୍ ବକ୍ସରେ ଆନ୍ସର୍ ଦେବେ, ଯାହାଦ୍ୱାରା ପ୍ରାକ୍ଟିସ୍ ହେଇଯିବ, ଠିକ୍ ଅଛି। ତ ମୁଁ ୱେଟ୍ କରିବିନି, ଫଟାଫଟ ଆନ୍ସର୍ ଦେବେ ଏବଂ ମୁଁ ନେକ୍ସଟ କୋଶ୍ଚିନ୍କୁ ବଢ଼ି ବଢ଼ି ଯିବି। ଫାର୍ଷ୍ଟ ଦେଖ ପ୍ରଶ୍ନ କ'ଣ ଅଛି ଆମର, ଯେ ଗାନ୍ଧୀଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ, 4ଟା ଅପସନ୍ ଅଛି, ଆନ୍ସର୍ କ'ଣ ହେବ, ଫଟାଫଟ ସମସ୍ତେ ଆନ୍ସର୍ ଦିଅ। 1915 January 6, January 9, January 9 ଏବଂ 1916 August 9, ଏଇଟା 1925 ଦେଇଛି, ହେଲା, ଏଇଟା 1915 ଅଛି, ତ ଆନ୍ସର୍ ହେଇଯିବ 1915 January 9, ଯାହାକି ପ୍ରବାସୀ ଭାରତୀୟ ଦିବସରେ ପାଳନ କରାଯାଏ। 1913 ତାଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା, ତା 2 ବର୍ଷ ପରେ ଗାନ୍ଧୀଜୀ ଭାରତକୁ ଫେରିଛନ୍ତି, ମାନେ 1915 January 9ରେ। କିଏ ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁ ଥିଲେ, ଏଇଟା ବହୁତ ସହଜ, ଆନ୍ସର୍ ହେଇଯିବ କ'ଣ, ମାନେ ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ ଦେଖ 3 ନମ୍ବର, ନିର୍ଣ୍ଣୟଙ୍କ ମଧ୍ୟରୁ କିଏ ଗାନ୍ଧୀଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ତେଣୁ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର, କାହିଁକି ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀ ବହୁତ ମହାନ ମହାନ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ବୋଲି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ନିର୍ଣ୍ଣୟଙ୍କ ମଧ୍ୟରୁ କେଉଁଠି ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା, ପ୍ରଥମ ଆନ୍ଦୋଳନ କ'ଣ ଥିଲା, ଚମ୍ପାରଣ ଆନ୍ଦୋଳନ। ଯଦି ପ୍ରଶ୍ନ ଆସ୍ତା ଥାଏ କି ପ୍ରଥମ ଜାତୀୟ ଆନ୍ଦୋଳନ, ତାହେଲେ ସେଇଟା ତଥା ରାଓଲାତ ଆଇନ ବିରୁଦ୍ଧ ଆନ୍ଦୋଳନ, ଖାଲି ପ୍ରଥମ ଆନ୍ଦୋଳନ ପଚାରିଲେ ସେ ହେଇଯିବ ଚମ୍ପାରଣ ଆନ୍ଦୋଳନ। କାହା ନିମନ୍ତ୍ରଣ କ୍ରମେ ଗାନ୍ଧୀ ଚାଷୀମାନଙ୍କ ସମସ୍ୟା ଅନୁଧାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମୁକାମ ମୋତିଆରେ ପହଞ୍ଚିଥିଲେ, ଆନ୍ସର୍ କିଏ, ଆନ୍ସର୍ ହେଉଛି ରାଜକୁମାର ଶୁକ୍ଲା, ସେ ଗାନ୍ଧୀଜୀକୁ ଅନୁରୋଧ କରିଥିଲେ, ତେଣୁ ଗାନ୍ଧୀଜୀ ଚମ୍ପାରଣ ଜିଲ୍ଲାରେ ପହଞ୍ଚିଥିଲେ। ଗାନ୍ଧୀଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, 1894ରେ, ମୁଁ କହିଥିଲି 1891ରେ ସେ ଭାରତକୁ ଫେରିଥିଲେ, ଇଂଲଣ୍ଡରୁ ଭାରତକୁ ଫେରିଥିଲେ, ସେଠି 2 ବର୍ଷ କାମ କଲେ ଭାରତରେ। ତାପରେ 1893ରେ ସେ କୁଆଡ଼େ ଗଲେ ନା, ନାଟାଲକୁ ଗଲେ। ତାପରେ ତା'ର ବର୍ଷ ପରେ ମାନେ 94ରେ ଏକା
से स्टार्ट करदे नाटल भारतीय कांग्रेस किए रायलता विरोध में गांधीजी को गणसत्याग्रह को विरोध करते किए विरोध करते ना देख नंबर वन हो श्रीमती आनी बेसांत नंबर टू सुरेन्द्रनाथ बानर्जी है ना आउ किए विरोध करते ना तेज बहादुर सापुरु चार हूँ श्रीनिवास शास्त्री ये चार्टा ना मन रख पे कौन कौन मुझे कहली ना श्रीमती आनी बेसांत सुरेन्द्रनाथ बानर्जी तेज बहादुर सापुरु आउ श्रीनिवास शास्त्री ये चार्टा ना मन रख एम सब विरोध करते तो आउ ये तो हो नाई ये ना तो आंसर कौन एटा होगा सुरेन्द्रनाथ बानर्जी खेड़ आंदोलन में किए गांधीजी को जड़े मुख्य सहयोगी थे इंदुलाल जांगिग प्रधान अनुगामी किए होते सरदार वल्लभ भाई पटेल तो आंसर कौन हम एटी कहे मुख्य सहयोगी पचार इंदुलाल जांगिग हो ब्रिटिश व्यवस्थापक सभा में केवे रायलतानी गृहत होता उन्नीस मार्च अठर से है उन्नीस मार्च अठर से रायलतानी कार्यकारी होता गृहत होता ठीक अच्छे एगुड़िक सब नाई काटिदेव एगुड़ मन रख ला उन्नीस मार्च अठर କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ ମୁଁ କହିଥିଲି ଭାରତକୁ ଫେରିଲା ପରେ ରାଜକୋଟ ଆଉ ବମ୍ବେ ହେଲା ରାଜକୋଟ ଆଉ ବମ୍ବେ ତ ରାଜକୋଟ ଅଛି କି ଦେଖ ରାଜକୋଟ ଅଛି ବମ୍ବେ ନାହିଁ ତ ଆନ୍ସର୍ ହେବ ରାଜକୋଟରେ ଗାନ୍ଧିଜୀ କେବେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ କେବେ ହଟେଇ ଦେଇଥିଲେ ଦେଖ ଆଇନ ଗୃହୀତ ହୋଇଥିଲା ଉଣେଇଶ ମାର୍ଚ୍ଚ ଅଠରରେ ହେଲା କି ଉଣେଇଶ ମାର୍ଚ୍ଚ ଅଠର ତାର ଠିକ୍ ମାସେ ପରେ ମାନେ ଉଣେଇଶ ଏପ୍ରିଲ ଅଠରରେ ସେ ହଟେଇ ଦେଇଥିଲେ କାହିଁ ହଟେଇଥିଲେ ନା ଏପ୍ରିଲ ହେଲା କି ଏପ୍ରିଲ ତେର ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ତେଣୁ ସବୁ ଦେଖି ଗାନ୍ଧିଜୀ ଆଉ ସହିପାରିଲେନି ବାଧ୍ୟ ହୋଇକି ତାର ଠିକ୍ ପାଞ୍ଚ ଦିନ ପରେ ମାନେ ଏପ୍ରିଲ ଅଠରରେ ଏକା ସେ ବନ୍ଦ କରିଦେଲେ କହିଲେ ନାହିଁ ରାଓଲା ତାଙ୍କୁ ବନ୍ଦ କରିଦିଅ କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ ଆନ୍ସର୍ କ'ଣ ହେବ ଦକ୍ଷିଣ ଆଫ୍ରିକା କାହିଁ ଯାଇଥିଲେ ସେ ଥିଲେ ଦାଦା ଅବଦୁଲା ଦାଦା ଅବଦୁଲାଙ୍କ ଗୋଟେ କେସ୍ ଚାଲିଥିଲା ଦକ୍ଷିଣ ଆଫ୍ରିକାରେ ସେଥିପାଇଁ ଯାଇଥିଲେ କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ କିଏ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ ସେ ହେଉଛନ୍ତି କିଏ ସେ ମହାତ୍ମା ଗାନ୍ଧୀ ମୁଁ କହିଥିଲି ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ପ୍ରକାଶ କରିଛନ୍ତି ଆଉ ନାଟାଲ ଭାରତୀୟ କଂଗ୍ରେସ ସେଠି ସ୍ଥାପନ କରିଥିଲେ ଆଉ କ'ଣ କରିଥିଲେ ନା ସତ୍ୟ ସରି କ'ଣ କହିଲି ନା ସେ ଅସ୍ତ୍ର କ'ଣ ଥିଲା ସେଇଟା ଯେ ସତ୍ୟାଗ୍ରହ ହେଲା ଏପରି ତିନିଟା ଦେଖ ମନେ ରଖ ନାଟାଲ ଭାରତୀୟ କଂଗ୍ରେସ ନମ୍ବର ଟୁ ହେଉଛି ଇଣ୍ଡିଆନ୍ ଓପିନିଅନ୍ ନମ୍ବର ଥ୍ରୀ ସତ୍ୟାଗ୍ରହ ଏ ତିନିଯାକ ଗାନ୍ଧିଜୀ ସେଠି କରିଥିଲେ ନାଟାଲରେ କରିଥିଲେ ମନେ ରଖ ହେଲା ତ ବାସ୍ ଆମର ସରିଲା ନେକ୍ସଟ ଏଇଟା ନାଇଁ କି ଯାହା ପର ସବୁ କ୍ୱେଶ୍ଚିନ୍ ଚାପ୍ଟର ଟୁରୁ ଅଛି ତ ଚାପ୍ଟର ଟୁ ଆପଣମାନେ ନିଜେ ପଢ଼ନ୍ତୁ ଚାପ୍ଟର ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ମୁଁ ଯେମିତି ଚାପ୍ଟର ୱାନ୍ ପଢ଼ିଲି ସେ ଟାଇପ୍ର ସବୁ ପଢ଼ନ୍ତୁ ହେଲା କି ଏଗୁଡ଼ିକ ପଢ଼ନ୍ତୁ କାହିଁକିନା ଟାଇମ୍ ବହୁତ କମ୍ ଦିନ ହେଲା ହୁଏତ ଡେଲି କିଛି କିଛି 15-20 ମିନିଟ୍ ଟାଇମ୍ ଏକ୍ସଟ୍ରା ବାହାର କରିକି ସେଗୁଡ଼ିକ ପଢ଼ନ୍ତୁ ହେଲା ଆଉ ଯଦି ମୋତେ ଲାଷ୍ଟ ଟାଇମ୍ ମିଳିଲା ତାହେଲେ ମଧ୍ୟ ମୁଁ ସେ ଚାପ୍ଟର ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା ଥ୍ୟାଙ୍କ ୟୁ